राम राम हरे हरे। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण प्रणाम। हरे कृष्ण। हाँ, हरे कृष्ण, धन्यवाद। ଗୋଟେ ମିନିଟ୍। ହରେ କୃଷ୍ଣ। ଇସ୍କନ ମାଙ୍ଗାଲୋର ତରଫରୁ ଆଉଥରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସାଂଖ୍ୟ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सगण रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्ण चैतन्यदेवं। श्रीराधाकृष्ण पादं सगण ललिता श्रीविशाखान्वितं च। हरे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमस्तुते। तप्त कांचन गौरांगे श्री राधे वृंदावनेश्वरी वृषभानुसुता देवी प्रणमामि हरिप्रिये। निराचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। नमामि विष्णुपादाय कृष्णप्रस्थाय भूतले श्रीमते भक्ति वेदांत स्वामिनिति नामिने। नमस्ते सारस्वते देवे गौरवाणी प्रसारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे। हरे राम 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 हरे हरे। हरे कृष्णा कृष्ण कृष्ण हरे हरे। हरे राम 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 हरे हरे। हरे कृष्णा कृष्ण कृष्ण हरे हरे। हरे राम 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 हरे हरे। हरे कृष्ण ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆଉ ଥରେ ଇସ୍କନ ବାଙ୍ଗାଲୋର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ। ଗତକାଲି ଆମେ ପ୍ରଥମ ଅଧ୍ୟାୟ ଅଧ୍ୟୟନ କରିଥିଲୁ। ପ୍ରଥମ ଅଧ୍ୟାୟର ନାମ ଥିଲା ଅର୍ଜୁନ ବିଷାଦ ଯୋଗ, ଆଉ ଦ୍ୱିତୀୟ ଅଧ୍ୟାୟର ନାମ ହଉଛି ସାଂଖ୍ୟ ଯୋଗ। ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ ଦେଖାଉଛି। ଆଜ୍ଞା ପ୍ରଭୁ। ତ ସାଂଖ୍ୟ ଯୋଗର ଅର୍ଥ କଣ? Analytical study. of material world. ଭୌତିକ ଜଗତର ଆନାଲିଟିକାଲ ଷ୍ଟଡି, ଯାହା ଯାହା ଜିନିଷ ଅଛି ଭୌତିକ ଜଗତର ସେ ସବୁ ବିଷୟରେ ଆମେ ଆଲୋଚନା କରିବୁ। ଆମେ ଜାଣିଛୁ ପ୍ରଥମ ଅଧ୍ୟାୟରେ ଅର୍ଜୁନ 5ଟି ଜିନିଷ କହିଥିଲେ, ଆଉ ସେ କହିଥିଲେ ଯେ ଏଇ 5ଟି ଜିନିଷ ପାଇଁ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ତ ସେଇଠୁ କୃଷ୍ଣ ତାଙ୍କୁ 5ଟି ଜିନିଷର ଆନ୍ସର ବତେଇ ଦେଇଛନ୍ତି ଏ ଦ୍ୱିତୀୟ ଅଧ୍ୟାୟରେ। ତାର ଅର୍ଥ ଏ ଦ୍ୱିତୀୟ ଅଧ୍ୟାୟରେ ଭଗବତ ଗୀତା ସମାପ୍ତ ହେଇଯାଉଛି, ଅର୍ଜୁନ ଯାହା କ୍ୱେଶ୍ଚନ ପଚାରିଥିଲେ। କିନ୍ତୁ ଅର୍ଜୁନଙ୍କର କେତେ ଡାଉଟ ଆସିଲା ମନରେ, ତାପରେ ସେ ଧୀରେ ଧୀରେ କୃଷ୍ଣଙ୍କୁ କିଛି କ୍ୱେଶ୍ଚନ ପଚାରିଲେ, ଆଉ କୃଷ୍ଣ ନିଜ ଆଡୁ ମଧ୍ୟ ତାଙ୍କୁ କିଛି କ୍ୱେଶ୍ଚନ କହିଲେ। କାହିଁକି ନା କୃଷ୍ଣ ମଝିରେ କହୁଛନ୍ତି ଭକ୍ତ ସୀମେ ସଖା ଚେତି, ତୁମକୁ ଅଧିକରୁ ଅଧିକ ମୁଁ କହିବାକୁ ଚାହୁଁଛି, କାହିଁକି ନା ତୁମେ ମୋର ବହୁତ ବଡ ଭକ୍ତ ଆଉ ତୁମେ ମୋର ସଖା। ସେଥିପାଇଁ ଯୋଉ ଜିନିଷ ତୁମେ ପଚାରୁନ ସେଇଟା ବି ମୁଁ ତୁମକୁ କିଛି ନା କିଛି କହିବାକୁ ଚାହୁଁଛି। ତ ତାର ଅର୍ଥ ଆମେ ଭଗବାନଙ୍କ ବିଷୟରେ ଯେତେବେଳେ ଜାଣିବାକୁ ଚେଷ୍ଟା କରୁ ଅଧିକରୁ ଅଧିକ, ସେତେବେଳେ ଭଗବାନ ଆମକୁ ଆହୁରି ଅଧିକ କିଛି ଜଣାନ୍ତି। ଏହା ଡିପେଣ୍ଡ କରେ ଆମେ ତାଙ୍କ ପ୍ରତି କେତେ, ଆମର କେତେ ସ୍ୱୀକୃତି ଅଛି। ତ ଯେହେତୁ ଅର୍ଜୁନ ଜଣେ ବହୁତ ବଡ ଭକ୍ତ, ତାଙ୍କର ବହୁତ କିଛି ସ୍ୱୀକୃତି ଅଛି, ତେଣୁ କୃଷ୍ଣ କଣ କରିଛନ୍ତି ତାଙ୍କୁ ମୋଷ୍ଟ କନଫିଡେନ୍ସିଆଲ ଜିନିଷ, ଗୁହ୍ୟ ତମାମ ସବୁ କିଛି ଜିନିଷ ତାଙ୍କୁ କହିଛନ୍ତି, ଆଉ ତାଙ୍କ ଥ୍ରୋରେ ଆମେ ଜାଣୁଛୁ। ତ କୃଷ୍ଣ ଅର୍ଜୁନକୁ ଯୋଉ ଜିନିଷ କହିଲେ ସେ ଯୋଉ ମାତ୍ରାରେ ବୁଝିଲେ, ଆମେ ସମସ୍ତେ ସେଇ ମାତ୍ରାରେ ବୁଝିପାରିବୁ କି ନାହିଁ ସେଇଟା ଡିପେଣ୍ଡ କରେ ଆମର ସ୍ୱୀକୃତି ଉପରେ, ଆମେ କେତେ ସୁନ୍ଦର ଭାବେ ଭଗବାନଙ୍କୁ ଗ୍ରହଣ କରୁ। ସେଥିପାଇଁ କୁହାଯାଇଛି ବିଶ୍ୱାସେ ମିଲୟ ହରି ତର୍କେ ବହୁ ଦୂର। ତାର ଅର୍ଥ ଏଇ ଯୋଉ ଭଗବତ ଗୀତା ପଢୁଛୁ ଯୋଉ ଜିନିଷ, ତାକୁ ବୁଝିବା ପାଇଁ ମଧ୍ୟ ଆମର ବିଶ୍ୱାସ ଦରକାର। ଯଦି ଆମ ଭିତରେ ବିଶ୍ୱାସ ନାହିଁ, ହଁ ମୁଁ ଭଗବତ ଗୀତା ପଢିବି, ଯଦି ମୁଁ ବୁଝିପାରିଲି କୃଷ୍ଣ ହଉଛନ୍ତି ଭଗବାନ, ତାହେଲେ ତାଙ୍କୁ ଗ୍ରହଣ କରିବି, ସେ ମଣିଷ କେବେ ବୁଝିପାରିବ ନାହିଁ ଭଗବତ ଗୀତା। କାହିଁକି? ତର୍କ ମାଧ୍ୟମରେ ଯାଉଛି, ତର୍କେ ବହୁ ଦୂର। ତ ତର୍କ ଅର୍ଥ ଜ୍ଞାନ, ଶାସ୍ତ୍ର ପଢିବୁ, ଜ୍ଞାନ ଆହରଣ କରିବୁ, ତାପରେ ଭଗବାନଙ୍କୁ ଜାଣିବୁ। ତ ସେ ମାଧ୍ୟମରେ ଭଗବାନଙ୍କୁ ପାଇ ହବ, ଯଦି ବା ପାଇ ହବ, କିନ୍ତୁ ବହୁତ କଷ୍ଟ। କେତେ ଦିନ ଲାଗିବ ଆମକୁ? ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଆମେ ତ ଜ୍ଞାନ ମାଧ୍ୟମରେ ଯାଉ, ଏଇ ଗୋଟେ ଜନ୍ମରେ ପସିବଲ ନୁହଁ, ବହୁତ ବହୁତ ଜନ୍ମ ନେବାକୁ ପଡିବ ତା ପାଇଁ। ତ ତେଣୁ ଆମେ ଯଦି ଏଇ ଗୋଟେ ଜନ୍ମରେ ଭଗବାନଙ୍କୁ ଜାଣିବାକୁ ଚାହୁଁ, ଭଗବାନଙ୍କର କଣ ଇଚ୍ଛା ତାଙ୍କ ବିଷୟରେ, ତାହେଲେ ଆମକୁ ଜ୍ଞାନ ମାଧ୍ୟମରେ ବା ତର୍କ ମାଧ୍ୟମରେ ନୁହେଁ, ଆଉ କିଛି ମାଧ୍ୟମରେ ଯିବାକୁ ପଡିବ। ତ ଆମେ ଗୋଟେ ଜିନିଷ ଦେଖିବୁ, ଅର୍ଜୁନ ତ ବହୁତ କିଛି ପଚାରିଲେ, 5ଟି ଜିନିଷ ପଚାରିଲେ। ତ ଆମ ଲାଇଫ ସହିତ ଏଇଟା କେମିତି ରିଲେଟେଡ ନା, ଅର୍ଜୁନ ଯୁଦ୍ଧ କରିବାକୁ ଯାଇଥିଲେ, ସଂଘର୍ଷ କରିବାକୁ। ଆମେ ମଧ୍ୟ ଲାଇଫରେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛୁ। ସକାଳ ଉଠି ଆମେ ଏତେ ଘରୁ ଯାଉଛୁ କାମ କରିବାକୁ, ଆମେ ସବୁ ପ୍ରୋବ୍ଲେମରେ ଘେରି ଯାଇଛୁ। ଅଫିସ ଯାଉଛୁ, ଏଇଟା ପ୍ରୋବ୍ଲେମ, ସେଇଟା ପ୍ରୋବ୍ଲେମ, ସେଇଟା ପ୍ରୋବ୍ଲେମ। ତ ଆମେ ରାତି ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଛୁ। ତ ଏଇ ଯୋଉ ମହାଭାରତ ଯୁଦ୍ଧକୁ ଆମ ଲାଇଫର ଗୋଟେ ଯୁଦ୍ଧ ସହିତ ତୁଳନା କରିହବ। ଆଉ ଆମେ ଲାଇଫରେ ଯେମିତି ଅର୍ଜୁନ କନଫ୍ୟୁଜ ହେଇଯାଇଥିଲେ, ଆମେ ମଧ୍ୟ ବହୁତ କଣ୍ଡିସନରେ କନଫ୍ୟୁଜ ହଉ, ଏଇଟା ମୁଁ କରିବି ନା ସେଇଟା କରିବି, ମୋର ଏଇ ଜିନିଷ ହେଇଛି ସେଇ ଜିନିଷ ହେଇଛି, ମୁଁ ଗୋଟେକୁ ଚୁଜ୍ କରିବାକୁ ପଡିବ। ତ ଏମିତି ଆମେ ବହୁତ ସମୟରେ କନଫ୍ୟୁଜ ହଉ। ସେଥିପାଇଁ ଆକୁ ମଧ୍ୟ ଆମ ଲାଇଫର ଗୋଟେ ଯୁଦ୍ଧ ସହିତ ତୁଳନା କରାଯାଏ। କେତେ ଜଣ କହିପାରିବେ? ଆ ଭିତରେ ବହୁତ ଜଣ ପୁରୁଣା ଭକ୍ତ ମଧ୍ୟ ଅଛନ୍ତି। କେତେ ଜଣ କହିପାରିବେ ଆମେ ଭଗବତ ଗୀତା କଣ ପାଇଁ ପଢିବୁ? ଭଗବତ ଗୀତା ପଢିବାର ଉଦ୍ଦେଶ୍ୟ କଣ ଆକ୍ଚୁଆଲି? କେହି କହିପାରିବେ? ଯଦି କେହି କହିପାରିବେ ହ୍ୟାଣ୍ଡ ରେଜ୍ କରନ୍ତୁ, ଆପଣଙ୍କୁ ଅନମ୍ୟୁଟ କରାଯିବ। ଆମେ କଣ ପାଇଁ ଭଗବତ ଗୀତା ପଢିବୁ? କାହିଁକି ଯେତେବେଳେ ଆଧ୍ୟାତ୍ମିକ ପ୍ରାକ୍ଟିସ କରାଯାଏ, କୁହାଯାଏ, ସେତେବେଳେ ଗୋଟେ କ୍ୱେଶ୍ଚନ ଆସେ ଏଇଟା। ହରେ କୃଷ୍ଣ, କିଏ କହିବେ ହ୍ୟାଣ୍ଡ ରେଜ୍ କରନ୍ତୁ, ନହେଲେ ଡାଇରେକ୍ଟ ଅନମ୍ୟୁଟ କରିପାରିବେ। ହରେ କୃଷ୍ଣ। ଆଚ୍ଛା, ଆପଣଙ୍କ ଭଏସ ଆସୁନାହିଁ। ହରେ କୃଷ୍ଣ। ଆଶୁତୋଷ ପ୍ରଭୁ, ଆପଣ ଶୁଣି ପାରୁଛନ୍ତି କିଛି? ନାଇଁ ପ୍ରଭୁ, ନାଇଁ ତାଙ୍କର ପ୍ରଭୁ। ପ୍ରୋବ୍ଲେମ ହଉଛି କିଛି। ଭଏସ ଆସୁ ଆଚ୍ଛା, ନେଟୱାର୍କ ପ୍ରୋବ୍ଲେମ ଥାଇପାରେ। ଠିକ ଅଛି, ଆଉ କିଏ କହିବାକୁ ଚାହୁଁଛନ୍ତି? ଆମେ କଣ ପାଇଁ ଭଗବତ ଗୀତା ପଢୁ? ବହୁତ ସମୟରେ କ୍ୱେଶ୍ଚିନ୍ ଆସିବ ଆପଣଙ୍କ ପାଇଁ, ଭଗବତ ଗୀତା ତ ପଢୁଛ, ଆଉ ପଢିବାର ପର୍ପଜ କଣ? କଣ ପାଇଁ ପଢୁଛ? ଲାଇଫରେ ଖୁସିରେ ରହିବା ପାଇଁ ପଢୁଛ? କିଏ ତ କହୁଛି ମୋ ପିକ୍ଚର ଦେଖିଲେ ଲାଇଫରେ ବହୁତ ଖୁସି ଲାଗେ ମତେ। କିଏ କହେ ମନକୁ ଶାନ୍ତ କରିବା ପାଇଁ ଆମେ ଭଗବତ ଗୀତା ପଢୁଛୁ। ଆମେ ଧୀରେ ବସି ଆଖି ବନ୍ଦ କରି ଅଧଘଣ୍ଟେ ବସିଲେ ବି ମନ ଶାନ୍ତ ହେଇଯାଏ। ଭଗବତ ଗୀତା ପଢିବା ଦରକାର କଣ? ଠିକ ଅଛି, ମୁଁ କହିଦଉଛି। ଭଗବାନ ଏଇ ଭଗବତ ଗୀତାରେ ମଧ୍ୟ କହିଛନ୍ତି ସେ ବିଷୟରେ, କାହିଁକି ଆମେ ଭଗବତ ଗୀତା ପଢିବୁ। ତ ଭଗବତ ଗୀତା ପଢିବାର ପ୍ରଥମ ସୋପାନ ଯୋଉଟା କନଫିଡେନ୍ସିଆଲ ତାକୁ କୁହାଯାଏ, ପ୍ରଥମ ସୋପାନ ତାକୁ କୁହାଯାଏ ସେଲ୍ଫ ରିଏଲାଇଜେସନ। ତାର ଅର୍ଥ ଆମେ ନିଜକୁ ଜାଣିବୁ, ଆମେ କିଏ। ଦେଖନ୍ତୁ, ଆପଣ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆପଣ ଭାବୁଛନ୍ତି ଡେଲି ଯାଉଛନ୍ତି, ସକାଳେ ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଭୋଗ ଲଗାଉଛନ୍ତି, ପଳେଇ ଆସନ୍ତି, ଆପଣ ଭାବିଲେ ଯେ ଆପଣ ବହୁତ ବଡ ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଅଫିସରେ ଗୋଟେ ମିଟିଂରେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ କଣ କୁହାଯାଏ? ଯେ ଆପଣଙ୍କ ପରିଚୟ ଦିଅନ୍ତୁ, ଇଣ୍ଟ୍ରୋଡ୍ୟୁସ ୟରସେଲ୍ଫ କୁହାଯାଏ। ଆପଣ ପରିଚୟ ଦିଅନ୍ତୁ, ତାପରେ କୁହନ୍ତୁ। ତ ଯଦି ଆପଣ ନିଜର ପରିଚୟ ଜାଣିନାହାନ୍ତି ବା କହିପାରିବେ ନାହିଁ, ତାହେଲେ ଆପଣଙ୍କୁ କହିବାକୁ ଦିଆଯିବ ନାହିଁ, ବୁଝିଲେ ତ? ତ ଠିକ ସେମିତି ଆପଣ ଯେତେବେଳେ ଭଗବାନଙ୍କୁ କିଛି ଗୋଟେ କରିବାକୁ ଚାହାନ୍ତି, କିଛି ଦାନ କରିବା, ଅର୍ପଣ କରିବାକୁ ଚାହୁଁଛନ୍ତି ବା ସେବା କରିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଥମେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାକୁ ପଡିବ, ମୁଁ ଅମୁକେ ଇଏ। ତ ମୁଁ ଇଏ ଅର୍ଥ ଆମକୁ ପ୍ରଥମେ ଜାଣିବାକୁ ପଡିବ ମୁଁ କିଏ। ତ ପ୍ରତ୍ୟେକ ଲୋକଙ୍କୁ ଯେତେବେଳେ ପଚରାଯିବ ଆପଣ କିଏ, ସେ କହିବେ ଯେ ମୁଁ ଏଇ ଲୋକ, ମୁଁ ଆର ପୁଅ, ମୁଁ ଆର ଭାଇ, ମୋ ଘର ଏଇଠି କୁହାଯିବ। କିନ୍ତୁ ଭଗବାନ କହୁଛନ୍ତି ଏଇଟା ହେଲା ଫଲ୍ସ ଆଇଡେଣ୍ଟିଟି। ଯେମିତି ଡ୍ରାମା କରିଛନ୍ତି, ଆପଣଙ୍କ ଡ୍ରାମାରେ ନାମ ହେଇଛି ରାମ। ଡ୍ରାମା ସରିଲା ପରେ ଆପଣଙ୍କୁ ଯିଏ ପଚାରେ ତୁମ ନାଁ କଣ, ଆପଣ କହିବେ କି ମୁଁ ରାମ ମୋ ନାଁ। ତ ତାର ଅର୍ଥ ଆପଣଙ୍କର ଅରିଜିନାଲ ନାମ ଗୋଟେ ଅଛି, ଆପଣଙ୍କୁ ସେଇ ଅରିଜିନାଲ ନାମଟା କହିବାକୁ ପଡିବ। ଠିକ ସେମିତି ଭୌତିକ ଜଗତରେ ଆମେ ଯେତେବେଳେ ଜନ୍ମ ହେଇଛୁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ମଣିଷ ଶହ ଶହ ଜନ୍ମ, ଆମେ ଶହ ଶହ ଥର ମଣିଷ ଜନ୍ମ ପାଇଛୁ। ତ ପ୍ରତ୍ୟେକ ଥର ଆମର ଗୋଟେ ଗୋଟେ ଆଇଡେଣ୍ଟିଟି ଅଛି। ଆଉ ଭଗବାନ କହୁଛନ୍ତି ଏସବୁ ହେଲା ଫଲ୍ସ ଆଇଡେଣ୍ଟିଟି। ଏଇ ଜନ୍ମରେ ମୋର ଗୋଟେ ଆଇଡେଣ୍ଟିଟି, ଇଏ ମୋର ବାପା, ଇଏ ମୋର ପୁଅ। ଆର ଜନ୍ମକୁ ଚେଞ୍ଜ ହେଇଯାଉଛି, ଆଉ କିଏ ମୋର ବାପା, ଆଉ କିଏ ମୋର ପୁଅ। ତ ତେଣୁ ଏଇଟା ଆମର ଅରିଜିନାଲ ଆଇଡେଣ୍ଟିଟି ତ ନୁହଁ। ତେଣୁ ଅରିଜିନାଲ ଆଇଡେଣ୍ଟିଟି ନଥାଇକି ମୁଁ ଯେତେବେଳେ କହୁଛି ମୁଁ ଇଏ ଆସିଛି ଆପଣଙ୍କ ପାଖକୁ, ତ ସେଇଟା ଭୁଲ ଆଇଡେଣ୍ଟିଟି, ତା ମାନେ ତାକୁ ଇମ୍ପର୍ସନେସନ କୁହାଯାଏ। ଆପଣ ଟ୍ରେନରେ ଯାଉଛନ୍ତି, ଆଉ ଗୋଟେ ଲୋକର ନାମ ନେଇକି ଯାଉଛନ୍ତି, ତ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡିବ। ଏଇଟା ଗୋଟେ ପାପ ସହିତ ସମାନ ଦୋଷ। ତ ଠିକ ସେମିତି ଆମେ ଯଦି ଦୁନିଆରେ ଜନ୍ମ ହେଇଛୁ, ଆମେ ନିଜକୁ ଚିହ୍ନିନୁ ଆମେ କିଏ, ତାହେଲେ ଏଇଟା ବି ଗୋଟେ ପାପ। ତ ଆମେ ଯେତେବେଳେ ଭଗବାନକୁ ଯାଉଛୁ, କହୁଛୁ ମୁଁ ଇଏ ଆସିଛି ଏଇଠୁ, ଭଗବାନ ତାକୁ ଗ୍ରହଣ କରୁନାହାନ୍ତି। କାହିଁକି? ଇମ୍ପର୍ସନେସନ, ତୁମେ ତ ସେଇଆ ନୁହଁ। ତ ତାର ଅର୍ଥ ଆମକୁ ପ୍ରଥମେ ଜାଣିବାକୁ ପଡିବ ଆମେ କିଏ। ସେଥିପାଇଁ ବିଭିନ୍ନ ଧ୍ୟାନ ଯୋଗ ଅଧିକାଂଶ ଜିନିଷରେ ଅଛି କଣ? ସେଲ୍ଫ ରିଏଲାଇଜେସନ, ଆତ୍ମତତ୍ଵ। ପ୍ରଥମ ଆଧ୍ୟାତ୍ମିକତାର ପ୍ରଥମ ସୋପାନ ହେଲା ମୁଁ ନିଜକୁ ଚିହ୍ନିବି ମୁଁ କିଏ। ତାପରେ ଦ୍ୱିତୀୟ ତୃତୀୟ ସୋପାନ ଅଛି। ଦ୍ୱିତୀୟ ସୋପାନ ହେଲା ମୋର ଭଗବାନଙ୍କ ସହିତ ସମ୍ପର୍କ କଣ, ସେ ଜିନିଷ ମତେ ଜାଣିବାକୁ ପଡିବ। ତାପରେ ଯଦି ବା ଭଗବାନଙ୍କ ସହିତ ସମ୍ପର୍କ ମୋର ଏଇଆ, ତାହେଲେ ମୁଁ କରିବି କଣ? ଠିକ ଅଛି, ଭଗବାନ ଇଏ, ମୁଁ ତା ସହିତ ଏଇଟା ହେଲା ସମ୍ପର୍କ, ତ କଣ ହେଇଗଲା ସେଠି? ସେ ଲାଷ୍ଟ ଜିନିଷ ହେଲା ମୋଷ୍ଟ କନଫିଡେନ୍ସିଆଲ ନଲେଜ। ତ ଭଗବତ ଗୀତା ଏଇ ତିନୋଟି ଜିନିଷ ଆମକୁ ଦେଇଛନ୍ତି, ହାଇଏଷ୍ଟ, ଆଠୁ ଉର୍ଦ୍ଧ୍ୱ ଆଉ କିଛି ନାହିଁ। ମତଃ ପରତର ନ ଅନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ମୋଠୁ ଉର୍ଦ୍ଧ୍ୱ ସତ୍ୟ ଆଉ କିଛି ନାହିଁ। ତ ତେଣୁ କନଫିଡେନ୍ସିଆଲ ନଲେଜ, ଗୁହ୍ୟାତ, ଗୁହ୍ୟତରମ, ଗୁହ୍ୟତମ, ଏ ତିନିଟା ଜିନିଷ ଆମେ ଭଗବତ ଗୀତାରେ ଶିଖୁଛୁ। ତ ଆଜି ହିଁ ଭଗବତ ଗୀତାରେ କୃଷ୍ଣ ଆମକୁ କହିବେ ଆମେ କିଏ, ଆମର ଆଇଡେଣ୍ଟିଟି କଣ। କାହିଁକି ନା ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଫଲ୍ସ ଆଇଡେଣ୍ଟିଟିରେ ବଞ୍ଚିଛୁ। ମୁଁ ହେଲି ଅମୁକେ ଲୋକ, ମୋ ନାମ ଏଇଆ, ମୋ ବାପାଙ୍କ ନାମ ଏଇଆ, ମୋ ଘର ଏଇଟା, ଏ ସବୁ ଫଲ୍ସ ଆଇଡେଣ୍ଟିଟି। ତ ଆମେ ଦେଖିବୁ କୃଷ୍ଣ କଣ କହୁଛନ୍ତି। ତ ପ୍ରଥମେ ଦେଖନ୍ତୁ, ଗତକାଲି ଆମେ ପଢିଥିଲୁ ଅର୍ଜୁନ ଏଇ ପାଞ୍ଚଟି ଜିନିଷ କହିଥିଲେ ଯାହା ପାଇଁ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି। ପ୍ରଥମ ଜିନିଷ ହେଲା କମ୍ପାସନ, ଦୟା। ତାପରେ ଖୁସି ବିହୀନ, ଏଠି ଖୁସି ବୋଲି କିଛି ନାହିଁ। ତାପରେ ସେ କହିଥିଲେ ମୋର ପାପ ହେଇଯିବ, କାହିଁକି ନା ବହୁତ ଲୋକଙ୍କୁ ମୁଁ ବଧ କରିବି, ତା ଭିତରେ ବ୍ରାହ୍ମଣ ଅଛନ୍ତି। ତାପରେ କହିଲେ ପରିବାର ନଷ୍ଟ ହେଇଯିବ। ପରିବାର ନଷ୍ଟ କାହିଁକି ହବ ନା ପରିବାର ମୁଖ୍ୟ ଲୋକ ସବୁ ମୃତ୍ୟୁବରଣ କରିବେ। ପରିବାର ମୁଖ୍ୟ ମୁଖ୍ୟ ଲୋକଙ୍କ କାମ ହେଲା ସେ ସମ୍ପୂର୍ଣ୍ଣ ପରିବାରକୁ ଆଧ୍ୟାତ୍ମିକ ମାର୍ଗରେ ନେଇଯିବା, ସ୍ପେଶାଲି ସ୍ତ୍ରୀ ଲୋକ ଆଉ ଛୋଟ ପିଲା। ଯଦି ମୁଖ୍ୟ ଲୋକ ମୃତ୍ୟୁବରଣ କରନ୍ତି, ସେମାନେ କୌଣସି ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବେ ନାହିଁ, ବର୍ଣ୍ଣ ସଂକର ସୃଷ୍ଟି ହବ, ଏସବୁ ଜିନିଷ ସେ କହିଥିଲେ। ତାପରେ ଲାଷ୍ଟ କହିଥିଲେ ନିଷ୍ପତ୍ତି ବିହୀନ, ଇନଡିସିସନ। ମୁଁ ଡିସାଇଡ କରିପାରୁନାହିଁ କଣ କରିବା ଉଚିତ। କାହିଁକି ନା ଗୋଟେ ସାଇଡରେ ମୁଁ ହେଲି କ୍ଷତ୍ରିୟ, କ୍ଷତ୍ରିୟ ଧର୍ମ ହେଲା ଯୁଦ୍ଧରୁ ଅପଳାୟନ, ଯୁଦ୍ଧରୁ ସେ ପଳେଇ ଯାଇପାରିବେ ନାହିଁ, ଯୁଦ୍ଧ କରିବାକୁ ଆସିଛନ୍ତି ମାନେ ସେ ଯୁଦ୍ଧ କରିବେ। କିନ୍ତୁ ଏଇ ଯୋଉ ଯୁଦ୍ଧଟା ହଉଛି ଏଟା ସାଧାରଣ ଯୁଦ୍ଧ ନୁହଁ, ଯେଉଁଥିରେ ତାଙ୍କ ପରିବାର ବର୍ଗଙ୍କ ସହିତ ତାଙ୍କୁ ଯୁଦ୍ଧ କରିବାକୁ ପଡିବ। ତେଣୁ ସେ ଡିସାଇଡ କରିପାରୁନାହାନ୍ତି କୋଉଟା ତାଙ୍କ ପାଇଁ ଠିକ। ସେମିତି ପାଞ୍ଚଟି ଜିନିଷ ସେ କହିଲେ। ତ କୃଷ୍ଣ ପ୍ରଥମେ ବହୁତ ସୁନ୍ଦର ଭାବେ ଶୁଣିଲେ। ତାପରେ ଆ ସେ ଅର୍ଜୁନକୁ ପଚାରୁଛନ୍ତି, ଆଚ୍ଛା ଅର୍ଜୁନ, ତୁମେ ତ ଜଣେ କ୍ଷତ୍ରିୟ, ଏତେ ସବୁ ମଇଳା ଜିନିଷ ତୁମ ମନରେ ଆସିଲା କୋଉଠୁ? କାହିଁକି ନା କ୍ଷତ୍ରିୟ ଯେତେବେଳେ ଯୁଦ୍ଧ କରିବାକୁ ଯାଏ, ସେ କେବେ ଭାବେନି କି ମୁଁ ଯୁଦ୍ଧ କରିବି ନା ନାହିଁ। ତ ଅର୍ଜୁନ ଯେତେବେଳେ ଭାବୁଛନ୍ତି ମୁଁ ଯୁଦ୍ଧ କରିବି ନା ନାହିଁ, ପଳେଇ ଯିବି କି ଫେରିଯିବି କି, ତ ଏସବୁ କ୍ଷତ୍ରିୟର ଧର୍ମ ନୁହଁ। ତ କୃଷ୍ଣ କହୁଛନ୍ତି ଏସବୁ ଅଇଳା ମଇଳା ଜିନିଷ ତୁମ ମନରେ ଆସିଲା କୋଉଠୁ? ତାପରେ ଅର୍ଜୁନ କହୁଛନ୍ତି, ହଁ, ମଇଳା ଜିନିଷ କାହିଁକି ଆସିବନି? ଦେଖନ୍ତୁ, ମୁଁ ଯଦି ମୋ ଗୁରୁଙ୍କୁ ହତ୍ୟା କରିବି, ମୋର ପିତାମହଙ୍କୁ ହତ୍ୟା କରିବି, ତାଠୁ ପାପ ଜିନିଷ ଆଉ କିଛି ହବ ନାହିଁ। ଆଉ କଣ ପାଇଁ କରିବି ନା ରାଜ୍ୟ ଲୋଭରେ, ରାଜ୍ୟରେ ଶାସନ କରିବା ପାଇଁ, ଏନ୍ଜୟ କରିବା ପାଇଁ। ଏନ୍ଜୟ କରିବା ପାଇଁ ମୁଁ ଏତେ ବଡ ଜିନିଷ କରିଦେବି, ଗୁରୁଙ୍କୁ ହତ୍ୟା କରିବି? ମୁଁ ତ ଭାବୁଛି ଏଇଟା ସବୁଠୁ ବଡ ପାପ। ତାଠୁ ବେଟର ହେଲା ତାଙ୍କ ଦ୍ଵାରା ଆମେ ନିହତ ହେଇଯିବା ଉଚିତ, ବା ଆମେ ସବୁ କିଛି ଛାଡିଦେଇ ଜଙ୍ଗଲକୁ ପଳେଇବା ଉଚିତ। ତ ଟିକେ ମୁଁ ଇନ୍ଦ୍ରିୟ ତୃପ୍ତି ପାଇଁ, ଖୁସିରେ ରହିବା ପାଇଁ ମୁଁ ଏତେ ବଡ ଜିନିଷ କରିଦେବି, ଗୁରୁଙ୍କୁ ହତ୍ୟା କରିବି, ଆମ ବନ୍ଧୁ ମାନଙ୍କୁ ହତ୍ୟା କରିବି, ଭାଇ ମାନଙ୍କୁ ହତ୍ୟା କରିବି? ତ କୃଷ୍ଣ କହିଲେ ନାଇଁ, ତାଙ୍କୁ ଟିକେ ଗାଳି ବି ଦେଇଛନ୍ତି, ତୁମେ ଯୋଉ ଯୋଉ ହିସାବରେ ତୁମେ କଥା କହୁଛ, ଏଇଟା କ୍ଷତ୍ରିୟର ଧର୍ମ ନୁହଁ। ତେଣୁ ପୁଣି ଅର୍ଜୁନ କନଫ୍ୟୁଜ ହେଇଗଲେ, କଣ ମୁଁ ତ ଭାବିଛି ଏଇଆ, କୃଷ୍ଣ ଆଉ ଗୋଟେ ଜିନିଷ କହୁଛନ୍ତି। ସେତେବେଳେ ଅର୍ଜୁନ କହିଛନ୍ତି, ଠିକ ଅଛି, ମତେ ତାହେଲେ କିଛି ବୁଝା ପଡୁନି, ଆପଣ ମୁଁ ଆପଣଙ୍କ ଶରଣରେ ଯାଉଛି, ଆପଣ ମତେ ବୁଝାନ୍ତୁ। ତ ଏଇ ଯୋଉ ଶ୍ଲୋକରେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ଶରଣାଗତ ହୋଇଛନ୍ତି ଆଉ ସେ କହିଛନ୍ତି, ଆପଣ ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମୋର ଗୁରୁ ହୁଅନ୍ତୁ ଆଉ ଆପଣ ମତେ ବୁଝାନ୍ତୁ ଆକ୍ଚୁଆଲି ମୋ ଲାଇଫରେ କଣ କରିବା ଉଚିତ, କାହିଁକି ନା ମୁଁ କନଫ୍ୟୁଜ। कार्पण्य दोषापहत स्वभाव पृच्छामि त्वां धर्म सम्मूढचेताः यश्रेयस्यन्निश्चितं ब्रूहि तन्मे ଶିଷ୍ୟସ୍ତେହଂ ଶାଧି ମାಂ ତ୍ୱାಂ ପ୍ରପନ୍ନମ୍। ତ ଅର୍ଜୁନ କହୁଛନ୍ତି କାର୍ପଣ୍ୟ ଦୋଷ, ମାଇଜରଲି ୱିକନେସ, କୃପଣ ଅର କାୟର ଦୋଷ। ତାର ଅର୍ଥ କୃପଣ କଣ କରନ୍ତି? ତା ପାଖରେ ଜିନିଷ ଥାଏ କିନ୍ତୁ ଖର୍ଚ୍ଚ କରେ ନାହିଁ। ତ ଅର୍ଜୁନ ଭାବୁଛନ୍ତି ଏ ଜ୍ଞାନ ମୋ ପାଖରେ ଅଛି, କିନ୍ତୁ ମୁଁ ତଥାପି ଜାଣିପାରୁନାହିଁ, ଏ ଜ୍ଞାନକୁ ମୁଁ ଖର୍ଚ୍ଚ କରିପାରୁନାହିଁ। ତେଣୁ କୃପଣ ଦୋଷ ହେଇଛି ମୋର ବା କାୟରତା ଦୋଷ ହେଇଛି ଆଉ ମୁଁ ଜାଣିପାରୁନାହିଁ। ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ ଚେତା, ମୋ ହୃଦୟରେ ଧର୍ମ କଣ ମୁଁ ଜାଣିପାରୁନାହିଁ। ତାପରେ କହିଲେ ଯେ ମୁଁ ଆପଣଙ୍କର ଶିଷ୍ୟ ହଉଛି, ଆପଣଙ୍କ ଶରଣରେ ଗଲି, ଆପଣ ମତେ ସଜାଡ଼ନ୍ତୁ, ସମ୍ଭାଳନ୍ତୁ, ଶିକ୍ଷା ଦିଅନ୍ତୁ। ଶିଷ୍ୟସ୍ତେହଂ ଶାଧି ମାಂ ତ୍ୱାଂ ପ୍ରପନ୍ନମ୍, ଆପଣ ମତେ ସମ୍ଭାଳନ୍ତୁ, ସଜାଡ଼ନ୍ତୁ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣଙ୍କୁ ମୁଁ ଗୁରୁ ରୂପେ ଗ୍ରହଣ କଲି, ଆପଣ ମତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ତ ଏଇଟା ହଉଛି ଗତକାଲି ଆମେ ଡିସ୍କସ କରିଥିଲୁ ଗୋଟେ ସୁନ୍ଦର ଭଲ ଟିଚର ର ଉଦାହରଣ କୃଷ୍ଣ ଦେଇଛନ୍ତି। ପ୍ରଥମ ଅଧ୍ୟାୟ କେବଳ ସେ ଶୁଣିଛନ୍ତି ଅର୍ଜୁନର ଡାଉଟ କଣ, ତାପରେ ସେ ତାକୁ ଆକଳନ କରିଛନ୍ତି ତାଙ୍କର ଜ୍ଞାନ କେତେ, ସେଇ ହିସାବରେ ସେ କହିବେ। ଦୁଇରେ ସେ ୱେଟ୍ କରିଛନ୍ତି ଯେତେ ପର୍ଯ୍ୟନ୍ତ ଅର୍ଜୁନ ରିସେପ୍ଟିଭ ନ ହେଇଛନ୍ତି ସେତେ ପର୍ଯ୍ୟନ୍ତ ତାଙ୍କୁ କହିବା ଉଚିତ, କାହିଁକି ନା ଯେତେ ପର୍ଯ୍ୟନ୍ତ ରିସେପ୍ଟିଭ ନ ହେଇଛନ୍ତି ସେ କେବେ ଗ୍ରହଣ କରିବେ ନାହିଁ। ସେ କହି ଚାଲନ୍ତି, କୃଷ୍ଣ ଗୋଟେ କଥା କହିଲେ ସେ ଆଉ ଗୋଟେ କଥା କହିବେ, ନା ନା ଏଇଟା ହେଲେ ତ ଏଇଟା ହଉଛି। ଆପଣ ଦେଖିଥିବେ। ତ ଆମକୁ ୱେଟ୍ କରିବାକୁ ପଡିବ, ଯେତେବେଳେ ସେ ରିସେପ୍ଟିଭ ହେବେ ସେତେବେଳେ ଆମେ କହିବାକୁ ପଡିବ। ତ କୃଷ୍ଣ ୱେଟ୍ କରିଛନ୍ତି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଯେତେବେଳେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ତାଙ୍କ ଶରଣରେ ଯାଇଛନ୍ତି ଆଉ କହୁଛନ୍ତି ଆପଣ ମତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ, ସେତେବେଳେ ସେ କହିବା ଆରମ୍ଭ କରିଛନ୍ତି। ତ ଏସବୁ ଜିନିଷ ଜାଣିବା ଆଗରୁ ଗୋଟେ ଜିନିଷ ଆମେ ଜାଣିବୁ, three stages of God realization. ଆମେ ତ ଭଗବତ ଗୀତା ପଢିବାକୁ ଆସୁ ବା କୌଣସି ଶାସ୍ତ୍ର ପଢିବାର ମୂଳ ପର୍ପଜ ହେଲା ଭଗବାନଙ୍କୁ ଜାଣିବା। ତ ଆମେ ନିଜକୁ ଜାଣିବା ଆଉ ଭଗବାନଙ୍କୁ ଜାଣିବା ଭିତରେ ଡିଫରେନ୍ସ କଣ? କାହିଁକି ସମସ୍ତେ ଭଗବାନଙ୍କୁ ଜାଣିବା, କିଏ କହିଲାଣି ସେଲ୍ଫ ରିଅଲାଇଜେସନ, ନିଜକୁ ଜାଣିବା। ତ ନିଜକୁ ଜାଣିବାଟା ଭଗବାନଙ୍କୁ ଜାଣିବା ସହିତ ସମାନ କି? କିଛି ଲୋକ ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ, କିଛି ଧର୍ମରେ ନାସ୍ତିକବାଦ ଅଛି, ଆଉ ସେମାନେ କହନ୍ତି ସେଲ୍ଫ ରିଅଲାଇଜେସନ, ଆତ୍ମତତ୍ତ୍ୱ। ତ ଦିଟା ଭିତରେ ଡିଫରେନ୍ସ କଣ? ନା ଦିଟା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। କଣ ପାଇଁ ନା ଆମେ ହେଲୁ ଭଗବାନଙ୍କର ଅଂଶ, ଆମେ ହେଲୁ ଭଗବାନଙ୍କର ଅଂଶ। ତ ଭଗବାନଙ୍କର ଯାହା ଯାହା ଗୁଣ ଅଛି ଆମର ମଧ୍ୟ ସେଇ ସେଇ ଗୁଣ ଅଛି। ଭଗବାନ ବି ସଚ୍ଚିଦାନନ୍ଦ ବିଗ୍ରହ, ଆମେ ବି ସଚ୍ଚିଦାନନ୍ଦ ବିଗ୍ରହ। ଯେତେବେଳେ ଆମେ ନିଜ ବିଷୟରେ ଜାଣିଯାଉ ଆମର ଗୁଣ ଏଇଆ, ସେଇଟା ତ ଭଗବାନଙ୍କର ଗୁଣ। ତ ତେଣୁ ଯୋଉ ଆତ୍ମତତ୍ତ୍ୱ ଅଛି, ଆତ୍ମତତ୍ତ୍ୱର ଅର୍ଥ ମଧ୍ୟ ଭଗବାନଙ୍କୁ ଜାଣିବା। କାହିଁକି ନା ଆମ ଆଉ ଭଗବାନଙ୍କ ଭିତରେ କ୍ୱାଲିଟେଟିଭଲି ବେଶୀ କିଛି ଡିଫରେନ୍ସ ନାହିଁ। ଯଦି ବା ସେମାନେ ଭଗବାନଙ୍କୁ ଗ୍ରହଣ କରୁନାହାନ୍ତି, ତଥାପି ସେମ୍ ଜିନିଷ ସେ କରୁଛନ୍ତି, ଭଗବାନଙ୍କୁ ଅଲ୍ଟିମେଟଲି ଜାଣି ପାରୁଛନ୍ତି ନିଜ ଥ୍ରୋରେ। ତ 3 ଷ୍ଟେଜେସ୍ ଅଫ ଗଡ ରିଅଲାଇଜେସନ ଅର୍ଥ ହେଲା ଆମେ ସମସ୍ତେ ଭଗବାନଙ୍କୁ ଗ୍ରହଣ କରିପାରୁନାହୁଁ, ସେ ଭଗବାନ ଇଏ ହେଲା। ତ ଏ ଦେଖନ୍ତୁ ଗୋଟେ ଚିତ୍ର ଦେଖା ହଉଛି, ଏଇ ଚିତ୍ରରେ ପାହାଡର ଚିତ୍ର ହେଇଛି। ଆମେ ତ ବହୁତ ଦୂରରୁ ପାହାଡକୁ ଦେଖୁ, ସେତେବେଳେ ଆମକୁ କେମିତି ଦେଖାଯାଏ ନା ଜଷ୍ଟ ଗୋଟେ ଡାଇଗ୍ରାମ ଭଳି ଦେଖାଯାଏ, ଲାଇନ ଡାଇଗ୍ରାମ କି କଣ ଗୋଟେ ହେଇଛି ସେମିତି ଦେଖାଯାଏ। ତ ଯେମିତି ଗୋଟେ ଚିତ୍ର କରାହେଇଛି, କିଏ ଗୋଟେ ଚିତ୍ର ଆଙ୍କି ଦେଇଛି ସେମିତି ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ ଆଉ ଟିକେ ତାର ପାଖକୁ ଯାଉ, ସେତେବେଳେ ଆମେ ଦେଖୁ ଏଇଟା ଆକ୍ଚୁଆଲି ଚିତ୍ର ଭଳି ନୁହଁ, ଏଥିରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଅଛି। ଯେମିତି ପାଖକୁ ଗଲେ ଆମକୁ ପାହାଡ, ପର୍ବତ, ଗଛ, ଲତା, ଝରଣା ଏସବୁ ଜିନିଷ ଆମେ ବହୁତ ଇଜିଲି ଦେଖିପାରୁ। ତ ଆମର ଗୋଟେ ଆଇଡିଆ ହଉଛି ଏସବୁ ଚିତ୍ର ନୁହଁ କି ଡାଇଗ୍ରାମ ନୁହଁ, ଏଥିରେ ବହୁତ କିଛି ଜିନିଷ ଅଛି। ତାପରେ ଆହୁରି ଯେତେବେଳେ ପାଖକୁ ଯାଉ, ଆହୁରି ନିକଟକୁ ଯେତେବେଳେ ଯାଉ, ସେତେବେଳେ ଆମେ ଦେଖୁ ଏଇଟା କେବଳ ଗଛ, ଲତା, ଝରଣା ଏସବୁ ନାହିଁ, ପାହାଡ, ପର୍ବତ ନାହିଁ, ଏଥିରେ ଆଉ କଣ ଅଛି ନା କିଛି ଆକ୍ଟିଭିଟିଜ ଅଛି, କିଛି କାର୍ଯ୍ୟ ମଧ୍ୟ ଚାଲିଛି। ଯେମିତି ଦେଖନ୍ତୁ ଏଇ ଯୋଉ ସୁନ୍ଦର ଚଢେଇଟେ ବସିଛି, ଆଉ ସେ କଣ କରୁଛି, କଣ କରୁଛି ନା ଗୋଟେ ଫଳ ଖାଇ ଚାଲିଛି, ଆକ୍ଟିଭିଟିଜ ଚାଲିଛି। ତ ଆମେ ଯେତେବେଳେ ଭଗବାନଙ୍କ ପାଖକୁ ପାଖକୁ ଯାଉ, ଆମେ ସେମିତି ଆକ୍ଟିଭିଟିଜ ଦେଖିପାରୁ। ତାର ଅର୍ଥ ଯେ ଭଗବାନଠୁ ବହୁତ ଦୂରରେ ଥାଏ, ସେ ଭଗବାନଙ୍କୁ କଣ ରୂପେ ଗ୍ରହଣ କରେ? ଏକ ଲାଇଟ ରୂପରେ, ଯାହାକୁ ଆମେ ବ୍ରାହ୍ମଣ ବୋଲି କହୁଛୁ, ବ୍ରାହ୍ମଣ। କିନ୍ତୁ ଆମେ ଯେତେ ଆହୁରି ପାଖକୁ ଆସୁ, ଆମେ ଲାଇଟ ଭିତରେ ପ୍ରବେଶ କରୁ, ଆମେ ଦେଖୁ ଯେ ଏ ଲାଇଟ ଭଗବାନ ନୁହେଁ, ଏ ଲାଇଟ ଭଗବାନଙ୍କ ଶରୀରରୁ ନିର୍ଗତ ହେଇଛି। ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି, କାହିଁକି ନା ବହୁତ ଲୋକ ଯୁକ୍ତି ବାଢନ୍ତି ବ୍ରାହ୍ମଣ ହେଲା ସବୁ କିଛି, ତାଠୁ ଭଗବାନ ବାହାରିଛନ୍ତି। କିନ୍ତୁ ଭଗବାନ ଭଗବତ ଗୀତାରେ, ସେଥିପାଇଁ ଭଗବତ ଗୀତାକୁ ଜିଷ୍ଟ କୁହାଯାଏ ପ୍ରତ୍ୟେକ ଜିନିଷର। ଭଗବତ ଗୀତାରେ ମଧ୍ୟ ଏଇ ବ୍ରାହ୍ମଣ ବିଷୟରେ କହିଛନ୍ତି, ବ୍ରହ୍ମ ହିଁ ପ୍ରତିଷ୍ଠାହମ୍। ତାର ଅର୍ଥ ଏ ଯୋଉ ବ୍ରାହ୍ମଣ ଇଏ ମୋଠୁ ହିଁ ବାହାରିଛି, ମୁଁ ବ୍ରାହ୍ମଣଠୁ ବାହାରି ନାହିଁ। ଭଗବାନ ବହୁତ ସୁନ୍ଦର ଭାବେ କହୁଛନ୍ତି। ତ ଭଗବତ ଗୀତାରେ ପ୍ରତ୍ୟେକ ଜିନିଷର ମିନିଂ ଅଛି, ଜିଷ୍ଟ ଅଛି, ଆମେ ପଢିଲେ ଜାଣିପାରିବୁ। କିଛି ଜିନିଷ ହିଣ୍ଟସ ଆକାରରେ ଲେଖା ହେଇଛି। ତ ଆମେ ଆହୁରି ପାଖକୁ ଯାଉଛୁ, ସେତେବେଳେ ଭଗବାନ ଆମ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ତାଙ୍କୁ ଆମେ ଜାଣିପାରୁ। ଯୋଉଟା କି ୟୁଜୁଆଲି ଧ୍ୟାନ ଯୋଗୀ ମାନେ କରନ୍ତି, ମିଷ୍ଟିକ ଯୋଗୀ ସେମାନେ କଣ କରନ୍ତି, ମାନେ ବ୍ରାହ୍ମଣକୁ ଫୋକସ କରନ୍ତି, ଧ୍ୟାନ କରନ୍ତି, କରି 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 ସେମାନେ ପରମାତ୍ମାଙ୍କୁ ଦର୍ଶନ କରିପାରନ୍ତି, ନିଜ ହୃଦୟରେ ଥିବା ପରମାତ୍ମାଙ୍କୁ ଦର୍ଶନ କରନ୍ତି, ଯିଏକି ଗୋଟେ ଟାଇପ ର ବିଷ୍ଣୁ। ବିଷ୍ଣୁ ମଧ୍ୟ ବିଭିନ୍ନ ଟାଇପ ର ଅଛନ୍ତି, ଆମେ ଧୀରେ ଧୀରେ ଜାଣିବୁ। ଗୋଟେ ଟାଇପ ର ବିଷ୍ଣୁ ଯାହାକୁ ଆମେ କ୍ଷୀର ଦକ୍ଷାୟ ବିଷ୍ଣୁ କହୁଛୁ, ସେ ଆମ ହୃଦୟରେ ଅଛନ୍ତି ପରମାତ୍ମା ରୂପରେ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ। ତ ତାଙ୍କୁ ଆମେ ବୁଝିପାରୁ। କିନ୍ତୁ ଏଇଟା ତ ହେଲା ଆଧ୍ୟାତ୍ମିକତା ବା ଧ୍ୟାନ ଯୋଗ ମାଧ୍ୟମରେ ଏତିକି ପର୍ଯ୍ୟନ୍ତ ଆମେ ଆସିପାରିବୁ। କିନ୍ତୁ ତାଠୁ ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ହେଲେ, ଆହୁରି ପାଖକୁ ଯିବାକୁ ହେଲେ ଆମକୁ ଭକ୍ତି ଯୋଗ ପ୍ରାକ୍ଟିସ କରିବାକୁ ପଡିବ। ଯଦି ଆମେ ଭକ୍ତି କରିବା ଆରମ୍ଭ କରିବୁ, ଧୀରେ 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 ଆମେ ଭଗବାନଙ୍କୁ ବୁଝିପାରିବୁ। ଭଗବାନ 2 ହ୍ୟାଣ୍ଡେଡ ଫର୍ମ, ଦୁଇ ହାତ ଥିବା ମଣିଷ ରୂପ ଭଗବାନଙ୍କର। ତ କିଛି ଲୋକ କହନ୍ତି ଭଗବାନ ତ ନିରାକାର ବ୍ରହ୍ମନ। ଭଗବାନ ନିରାକାର ବ୍ରହ୍ମନ କିଛି ଲୋକ ଗ୍ରହଣ କରନ୍ତି, କିନ୍ତୁ ଆଉ କିଛି ଲୋକ କହନ୍ତି ଭଗବାନ ହେଲେ ଦୁଇ ହାତ ଥିବା ମଣିଷ ରୂପ, କୃଷ୍ଣଙ୍କ ରୂପ, ରାମଚନ୍ଦ୍ରଙ୍କ ରୂପ, ଇଏ ହେଲେ ଭଗବାନ। ତ ଏଇଟା ଭଗବତ ଗୀତାରେ କୋଉଠି ଲେଖା ହେଇଛି ଏ ଜିନିଷ? ଭଗବତ ଗୀତାରେ ମଧ୍ୟ ଲେଖା ହେଇଛି ଏ ଜିନିଷ। ଅବ୍ୟକ୍ତ ବ୍ୟକ୍ତିମାପନ୍ନମ ମନ୍ୟତେ ମାମ ଅବୁଧୟା ପରମ ଭାବ ଅଜାନନ୍ତ ମମାବ୍ୟୟମ ଅନୁତ୍ତମମ। ତାର ଅର୍ଥ ଅବ୍ୟକ୍ତ ବ୍ୟକ୍ତିମାପନ୍ନ ମନ୍ୟତେ ମାମ ଅବୁଧୟା। ଅବୁଧୟା ମାନେ ହେଲା ବୁଦ୍ଧିହୀନ ଲୋକ, ଯୋଉମାନଙ୍କର ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ତ ସେମାନେ କଣ କରନ୍ତି? ଅବୁଧୟା ଅବ୍ୟକ୍ତ ବ୍ୟକ୍ତିମାପନ୍ନ। ତାର ଅର୍ଥ ସେମାନେ ଭାବନ୍ତି ଭଗବାନ ପ୍ରଥମେ ଅବ୍ୟକ୍ତ ଥିଲେ, ତାପରେ ସେ ଗୋଟେ ରୂପ ନେଇଯାଇଛନ୍ତି ଆଉ ତାଙ୍କୁ ଗୋଟେ ରୂପ ଦେଇ ଦିଆହେଇଛି। ବହୁତ ଲୋକ ଭାବନ୍ତି ଏମିତି, ମେନଲି ନିରାକାରବାଦୀ ମାନେ। ସେମାନେ ଭଗବାନକୁ ଭାବନ୍ତି ଭଗବାନ ହେଲେ ବ୍ରହ୍ମନ, ନିରାକାର ବ୍ରହ୍ମନ, ତାଙ୍କର କୌଣସି ଆକାର ନାହିଁ। ଆଉ ତାପରେ ତାଙ୍କୁ ଗୋଟେ ରୂପ ଦିଆହେଇଛି। କାହିଁକି ଦିଆହେଇଛି ନା ଭଗବାନକୁ ବୁଝି ହବନି, ଗୋଟେ ଦେଖିଲେ ଜଣକୁ ବୁଝି ହବ ଯେ ଇଏ ହେଲେ ଭଗବାନ, ସେଥିପାଇଁ ତାଙ୍କୁ ଗୋଟେ ରୂପ ଦିଆହେଇଛି। ତ ଭଗବାନ କହୁଛନ୍ତି ସେମାନଙ୍କୁ ନିର୍ବୁଦ୍ଧିଆ କହୁଛନ୍ତି। କାହିଁକି ନା ଯେହେତୁ ପରମ ଭାବ ଅଜାନନ୍ତ ମମବ୍ୟମ ଅନୁତ୍ତମମ, ତାର ଅର୍ଥ ସେମାନେ ମୋର ହାୟର ନେଚରକୁ ବୁଝି ପାରନ୍ତି ନାହିଁ, ସେତିକି ଜ୍ଞାନ ନାହିଁ ସେମାନଙ୍କର ଯେ ମୋର ଏଇ ରୂପଟାକୁ କେହି ଦେଇନାହିଁ କି ମୁଁ ନେଇଯାଏନି, ଏଇଟା ହିଁ ମୋର ଅରିଜିନାଲ ରୂପ। ତ ସେ ହିଁ ଭଗବତ ଗୀତାରେ ଲେଖୁଛନ୍ତି। ଗତକାଲି ଜଣେ ପ୍ରଭୁ ପଚାରିଥିଲେ ଭଗବାନ କିଏ? ତ ମୁଁ ତାଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି ଭଗବାନ କିଏ। ଯଦି ଆମେ ଶାସ୍ତ୍ର ପ୍ରମାଣ ଖୋଜୁ, ପ୍ରଥମେ ବ୍ରହ୍ମ ସଂହିତାରେ ପ୍ରଥମ ଶ୍ଲୋକରେ ହିଁ ଲେଖା ହେଇଛି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣମ। ଆମେ ଈଶ୍ୱର ପରମ କୃଷ୍ଣ ପରମେଶ୍ୱର ବୋଲି ଯାହାକୁ ଆମେ କହୁଛୁ, ତାକୁ କେହି ନୁହନ୍ତି, ସେ ହେଲେ କୃଷ୍ଣ। ସଚ୍ଚିଦାନନ୍ଦ ବିଗ୍ରହ, ସେ ହେଲେ ସଚ୍ଚିଦାନନ୍ଦ, ଇଟରନାଲ, ସବୁବେଳେ ଅଛନ୍ତି, ଚିତ୍, ଫୁଲ ଅଫ ନଲେଜ, ସବୁ କିଛି ଜ୍ଞାନର ଅଧିକାରୀ ସେ, ଆନନ୍ଦ, ଫୁଲ ଅଫ ବ୍ଲିସ୍, ସବୁ କିଛି ଆନନ୍ଦର ଅଧିକାରୀ ସେ। ଅନାଦିରାଦିର ଗୋବିନ୍ଦ, ତାଙ୍କର ଆଦି ଅନ୍ତ କିଛି ନାହିଁ, ସର୍ବ କାରଣ କାରଣ, ସବୁ କିଛିର କାରଣ ସିଏ। ଭଗବତ ଗୀତାରେ ବାରମ୍ବାର କୃଷ୍ଣ କହିଛନ୍ତି ମୋଠୁ ସବୁ କିଛି ବାହାରିଛି। ଅହಂ ସର୍ବସ୍ୟ ପ୍ରଭବ ମତଃ ସର୍ବಂ ପ୍ରବର୍ତ୍ତତେ, ମୋଠୁ ହିଁ ସବୁ କିଛି ବାହାରିଛି। ଦଶମ ଅଧ୍ୟାୟ 11 ଅଧ୍ୟାୟରେ ଆପଣ ଦେଖିବେ କୃଷ୍ଣ କହୁଛନ୍ତି ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ, ମୁଁ ହିଁ ମହେଶ୍ୱର। ଆଦିତ୍ୟାନାମ ଅହಂ ବିଷ୍ଣୁ, ଯେତେ ଆଦିତ୍ୟ ଅଛନ୍ତି 12 ଜଣ ଆଦିତ୍ୟ, ତା ଭିତରେ ମୁଁ ହେଲି ବିଷ୍ଣୁ, ମୋର ହିଁ ଏକ୍ସପାନସନ। ଆଉ ଯେତେ ରୁଦ୍ର ଅଛନ୍ତି ତା ଭିତରେ ମୁଁ ହେଲି ମହାଦେବ, ମୋର ହିଁ ଏକ୍ସପାନସନ। ଆଉ ଯେତେ କ୍ରିଏଟର ଅଛନ୍ତି, out of all the creator, ସୃଷ୍ଟିକର୍ତ୍ତା, ତା ଭିତରେ ମୁଁ ହେଲି ବ୍ରହ୍ମା। ତ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋର ହିଁ ଅଂଶ। ସେମାନେ ତିଆରି ହେଇଛନ୍ତି କଣ ପାଇଁ ନା ସୃଷ୍ଟିର ସଞ୍ଚୟନ ପାଇଁ। ଆମେ ଗୋଟେ ବିଶ୍ୱ ଦେଖୁଛୁ, କୋଟି କୋଟି ବିଶ୍ୱ ଅଛି, ଆଉ ପ୍ରତ୍ୟେକ ବିଶ୍ୱରେ ଜଣେ ଜଣେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ତାର ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ କୋଟି କୋଟି ଅଛନ୍ତି। ତ ଧୀରେ ଧୀରେ ଆମେ ଏ ଜିନିଷ ଜାଣିବୁ ଅଷ୍ଟମ ଅଧ୍ୟାୟ ଆସିଲା ବେଳକୁ। କିନ୍ତୁ କୃଷ୍ଣ ହେଲେ ଜଣେ। ତ ସେଇ ଜିନିଷ ଆଉ କୋଉଠି ଲେଖା ହେଇଛି? ଏଇଟା ତ ବ୍ରହ୍ମ ସଂହିତାରେ ବ୍ରହ୍ମଦେବ କହିଛନ୍ତି। ଶ୍ରୀମଦ୍ ଭାଗବତମକୁ ଯେତେବେଳେ ଆମେ ଯାଉଛୁ, ତୃତୀୟ ଅଧ୍ୟାୟ ପ୍ରଥମ ସ୍କନ୍ଦ, ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟ ଆଉ 28 ନମ୍ବର ଶ୍ଲୋକରେ ଲେଖୁଛନ୍ତି ଏତେ ଚମ୍ସା କଲା ପୁଂସାଃ କୃଷ୍ଣା ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲಂ ଲୋକಂ ମୃଦୟନ୍ତି ଯୁଗେ ଯୁଗେ। ତାର ଅର୍ଥ କୃଷ୍ଣ ତୁ ଭଗବାନ ସ୍ୱୟଂ, ଏଠି କୁହାହଉଛି। ତ ଆମେ ଯାହାକୁ ଭଗବାନ ବୋଲି କହୁଛୁ ସେ ଆଉ କେହି ନୁହନ୍ତି, ସେ ହେଲେ ଆପଣ ନିଜେ କୃଷ୍ଣା। କୃଷ୍ଣା ଆଉ ଅନ୍ୟ ଯେତେ ଦେବୀ ଦେବତା ଆମେ ଦେଖୁଛୁ, ଇଭିନ୍ ଅନ୍ୟ ଅବତାର ଯୋଉ ଦେଖୁଛୁ, ସେ କୃଷ୍ଣଙ୍କର ଅବତାର ଅଂଶ, ଅଂଶର ଅଂଶ, ଅଂଶର ଅଂଶ ଏମିତି। ତ ପରମ ବ୍ରହ୍ମଙ୍କ ଯୋଉ କମ୍ପ୍ଲିଟ ଏକ୍ସପ୍ରେସନ ହେଇଛି, 100% ଏକ୍ସପ୍ରେସନ, ସେ କୃଷ୍ଣା। କୃଷ୍ଣା ତୁ ଭଗବାନ ସ୍ୱୟଂ। ଏମିତି ଆହୁରି ବହୁତ ଶାସ୍ତ୍ର ପ୍ରମାଣ ଅଛି, ଆମେ ଧୀରେ ଧୀରେ ଜାଣିବୁ। ତ ଶାସ୍ତ୍ରକୁ ଗଲେ ଆମେ ଜାଣିବୁ ଯେ କୃଷ୍ଣ ହିଁ ଭଗବାନ। ଆଉ ଭଗବତ ଗୀତାରେ ମଧ୍ୟ କୃଷ୍ଣ କହୁଛନ୍ତି ସିଏ ହେଲେ ମହାତ୍ମା। କିଏ ନା ଯିଏ ଜାଣିଛନ୍ତି ବାସୁଦେବ ସର୍ବମିତି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭମ। ତ ଦିଟା ଟାଇପର ଲୋକ ଅଛନ୍ତି, ମହାତ୍ମା ଆଉ ଦୁରାତ୍ମା। ତ ମହାତ୍ମା କାହାକୁ କୁହାଯାଏ? ଏମିତି ତ ଆମେ ପଲିଟିକାଲି ଦେଖି ମହାତ୍ମା କାହାକୁ ବି କହିଦଉଛୁ, ଯିଏ ଭଲ କାମ କଲା, ଯିଏ ଦେଶ ସେବା କଲା, ତାକୁ ମହାତ୍ମା କହିଦଉଛୁ। କିନ୍ତୁ ଆକ୍ଚୁଆଲି ମହାତ୍ମା ସେୟା ନୁହଁ। ମହାତ୍ମା ହେଲେ ଯିଏ ଭଗବାନଙ୍କୁ ଜାଣିପାରିଛି। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭମ। ଯିଏ ଜାଣିପାରିଛି ବାସୁଦେବ, ବାସୁଦେବ ହେଲେ କୃଷ୍ଣ, ବସୁଦେବଙ୍କର ପୁତ୍ର, ସେ ସବୁ କିଛି ଯିଏ ବୁଝିପାରିଛନ୍ତି, ହୃଦୟଙ୍ଗମ କରିଛନ୍ତି, ସିଏ ହେଲେ ମହାତ୍ମା। ଆଉ ଯିଏ ସେଟା ବୁଝିପାରିନାହାନ୍ତି ଆଉ ସେ ଆଡୁ ସାଡୁ ଜିନିଷ କହୁଛନ୍ତି, ଇଏ ହେଲେ ଭଗବାନ, ସିଏ ହେଲେ ଭଗବାନ, କିଏ କହିଲାଣି ମୋ ବାପା ହେଲେ ଭଗବାନ, କିଏ କହିଲାଣି ମୋ ଭାଇ ହେଲେ ଭଗବାନ, ତାଙ୍କୁ କଣ କୁହାଯାଏ? ଦୁରାତ୍ମା। ଯେ ଭଗବାନଙ୍କୁ ବୁଝି ପାରନ୍ତି ନାହିଁ କି ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ଠିକ ଅଛି, ମୁଁ ବୁଝିପାରି ନାହିଁ, ସମସ୍ତେ ସବୁ ଜିନିଷ ବୁଝିପାରିବେ ନାହିଁ, କିନ୍ତୁ ଆମକୁ ଚେଷ୍ଟା କରିବାକୁ ପଡିବ। ଯଦି ଆମେ ଚେଷ୍ଟା ବି କରୁନାହୁଁ, ତାହେଲେ ଆମେ ହିଁ ଦୁରାତ୍ମା। ତେଣୁ ଆମେ ଭଗବାନଙ୍କୁ ବୁଝିବା ବହୁତ କଷ୍ଟ ଆମ ପାଇଁ। ତେବେ ଭଗବାନ କହିବେ ଆମକୁ, ଆମ ସହିତ ପରିଚୟ କରିବେ ଆମେ କିଏ। ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଆମ ଶରୀର ପ୍ରତ୍ୟେକ କଣ୍ଡିସନରେ, ପ୍ରତ୍ୟେକ ମୁହୂର୍ତ୍ତରେ ଚେଞ୍ଜ ହେଇ ଚାଲିଛି। କୌମାର ଅର୍ଥ ଛୋଟ ପିଲା, 5 ବର୍ଷ ପିଲାକୁ କୌମାର କହନ୍ତି। କୌମାରରୁ ଯୌବନ ହଉଛି, ତାପରେ ବୃଦ୍ଧ ବୟସ ହଉଛି, ତାପରେ ମୃତ୍ୟୁ ହେଇଯାଉଛି ଆମର। ତ ପ୍ରତ୍ୟେକ କଣ୍ଡିସନରେ ଆମ ଶରୀର ଚେଞ୍ଜ ହଉଛି। ଯେମିତି ଚେଞ୍ଜ ହଉଛି, ସେମିତି ତଥା ଦେହାନ୍ତର ପ୍ରାପ୍ତି, ଯେତେବେଳେ ଆମ ଶରୀର ଜୀର୍ଣ୍ଣ ହେଇକି ନଷ୍ଟ ହେଇଯାଉଛି, ସେତେବେଳେ କଣ ହଉଛି ନା ଆମେ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ଗ୍ରହଣ କରୁ, ଦେହାନ୍ତର ଯାଉ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯାଉ। ତାର ଅର୍ଥ କଣ ହେଲା ନା ଆମେ ଏ ଶରୀର ଚେଞ୍ଜ କରୁ, ତାହେଲେ ଅର୍ଥ ଆମେ ଏ ଶରୀର ନୁହେଁ। ନାଇଁ କି? ଯଦି କହିଥାନ୍ତେ ଯେ ଆମେ ମୃତ୍ୟୁବରଣ କରୁ, କିନ୍ତୁ ଏଠି ଭଗବାନ ସେଇ ଜିନିଷ କହୁନାହାନ୍ତି। ଆମେ ଏ ଶରୀରକୁ ତ୍ୟାଗ କରି ଚାଲି ଯାଉ, ଆଉ ଗୋଟେ ଶରୀର ଗ୍ରହଣ କରୁ। ତାର ଅର୍ଥ ଆମେ ଶରୀର ନୁହେଁ, ଆମେ ଆଉ କିଏ? କିଏ ଆମେ? ନା ଆମେ ହେଲୁ ଆତ୍ମା। ତ ଶରୀର ଯଦି ବା ଅଛି, ଶରୀର ଭିତରେ ଆମେ ଶରୀର ନୁହଁ। ଏ ଶରୀରଟା କଣ ନା ଆମର ଡ୍ରେସ ଭଳି। ଯେମିତି ଆପଣ ମାର୍କେଟ ଯାଉଛନ୍ତି, ଗୋଟେ ନୂଆ ଡ୍ରେସ କିଣୁଛନ୍ତି, କିଛି ଦିନ ପରେ ଡ୍ରେସ ଟା ଏତେ ପୁରୁଣା ହେଇଯାଉଛି, ଛିଣ୍ଡି ଯାଉଛି, ତ ଡ୍ରେସକୁ ଚେଞ୍ଜ କରି ଆଉ ଗୋଟେ ଡ୍ରେସ ଆଣୁଛନ୍ତି, ପିନ୍ଧୁଛନ୍ତି। ଠିକ ସେମିତି ଏ ଶରୀରଟି ଆମର ଡ୍ରେସ ଭଳି। ଆଉ ଏ ଡ୍ରେସ ଯେତେବେଳେ ଜୀର୍ଣ୍ଣ ହେଇଯାଉଛି, ଆମେ ଶରୀର ତ୍ୟାଗ କରୁ, ଏ ଡ୍ରେସକୁ ତ୍ୟାଗ କରି ଆଉ ଗୋଟେ ଡ୍ରେସ ନଉଛୁ, ଆଉ ଗୋଟେ ଶରୀର ଗ୍ରହଣ କରୁଛୁ। ମାତ୍ରା ସ୍ପର୍ଶେସ୍ତୁ କୌନ୍ତେୟ। ନାଇଁ, ଭଗବାନ ଏଇଟା ଭଗବତ ଗୀତାରେ ମଧ୍ୟ କହିଛନ୍ତି, ଏଇ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ୟତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନିନ୍ୟତି ସମ୍ୟତି ନବାନି ଦେହି। ତାର ଅର୍ଥ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯୋଉ ଜିନିଷ କହିଲେ, ଯେତେବେଳେ ଆମ ଶରୀର ଗୋଟେ ଡ୍ରେସ ଭଳି, ଡ୍ରେସ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଛି ଆଉ ଆମେ ଆଉ ଗୋଟେ ନୂଆ ଶରୀର ନଉଛୁ, ନୂଆ ଶରୀର। ଆଉ ଆମେ କୋଉ ଟାଇପ ର ନୂଆ ଶରୀର ନବୁ? ଏବେ ଆମେ ମଣିଷ ହେଇକି ଜନ୍ମ ହେଇଛୁ, ନେକ୍ସଟ ଲାଇଫରେ ଆମେ ମଣିଷ ହବୁ କି ପଶୁ ପକ୍ଷୀ କୀଟ ପତଙ୍ଗ? କାହିଁକି ନା 84 ଲାଖ ସ୍ପେସିସ୍ ଅଛନ୍ତି, ଯୋନି ଅଛି, 84 ଲକ୍ଷ ଯୋନି। ତ 84 ଲକ୍ଷ ଯୋନି ଭିତରୁ 4 ଲକ୍ଷ ହେଲେ ମଣିଷ, ବିଭିନ୍ନ ଟାଇପ ର ମଣିଷ ଅଛନ୍ତି। ତ ଏଠୁ ଆମେ ଜାଣିଥିବୁ ଆମ ଆଧ୍ୟାତ୍ମିକ ବିଜ୍ଞାନ କେତେ ଆଡଭାନ୍ସ। ଆମେ ପଢିଥିଲୁ ପ୍ରଥମ ଦିନ ଯେ ଭୌତିକ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ। ଭୌତିକ ବିଜ୍ଞାନ ଲାଷ୍ଟ ଆସୁଛନ୍ତି ଭଗବାନ, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ପ୍ରଥମେ ଭଗବାନରୁ ହିଁ ଆରମ୍ଭ ହଉଛି। ତ ଭୌତିକ ବିଜ୍ଞାନ ହିସାବରେ ମଣିଷ କଣ ନା ଗୋଟେ ହିଁ ସ୍ପିସିସ୍, ହୋମୋ ସେପିଏନ୍ସ ତାକୁ କୁହନ୍ତି। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ତାକୁ ଆହୁରି ଡିଭାଇଡ କରିଛି। 4 ଲକ୍ଷ ଟାଇପ ର ମଣିଷ ଅଛନ୍ତି, ତାଙ୍କ ଗୁଣ, ରୂପ, ବର୍ଣ୍ଣ ଏସବୁ ନେଇକି 4 ଲକ୍ଷ ଟାଇପ। ତ ଏଇଠୁ ଆମେ ଜାଣିପାରୁଥିବୁ ଆମ ଆଧ୍ୟାତ୍ମିକ ବିଜ୍ଞାନ କେତେ ଆଡଭାନ୍ସ, କେତେ ଆଡଭାନ୍ସ। 4 ଲକ୍ଷ ଟାଇପ ର ମଣିଷ, ବିଭିନ୍ନ ଟାଇପ ର ମଣିଷ ହେଇକି ଆମେ ଜନ୍ମ ହେଇପାରୁ। ଆଜି ଧନୀ ହେଇଛୁ, କାଲି ଗରିବ ହେଇପାରୁ। ଆଜି ଗରିବ ହେଇଛୁ, କାଲି ଧନୀ ହେଇପାରୁ। ଆଜି ସୁନ୍ଦର ହେଇଛୁ, କାଲି ଅସୁନ୍ଦର ହେଇକି ଜନ୍ମ ହେଇପାରୁ। ଆଜି ମଣିଷ ହେଇଛୁ, କାଲି ଆରଥରକୁ ମଣିଷ ନ ହେଇପାରୁ, ପଶୁ ପକ୍ଷୀ କୀଟ ପତଙ୍ଗ କୌଣସି ଗୋଟେ ଜନ୍ମ ହେଇପାରୁ। ତାକୁ ଡିସାଇଡ କିଏ କରୁଛି? ଆମର କର୍ମ ଡିସାଇଡ କରୁଛି। ଧୀରେ ଧୀରେ ଆମେ ଜାଣିବୁ ଆମ କର୍ମ କେମିତି ଡିସାଇଡ କରୁଛି, ଏସବୁ ଜିନିଷ କେମିତି ଆମେ ବିଭିନ୍ନ ପ୍ରକାର ଜନ୍ମ ପାଉ। ତ ଆମେ ଜାଣିପାରିବୁ ଏଇ ଜନ୍ମରେ ତ ଆମେ ମଣିଷ ହେଇଛୁ, ଆର ଜନ୍ମ ଆମେ ମଣିଷ ହବୁ ନା ଆଉ କିଛି ହେଇଯିବୁ। ଯଦି ଆମେ ଫଲ୍ ଡାଉନ ହେଇଯାଉଛୁ, ସେଟା ଆମ କର୍ମ ପାଇଁ ହଉଛି। ତ ଆମକୁ କର୍ମକୁ ଠିକ କରିଦେବାକୁ ପଡିବ, ଦେଲେ ଆଟଲିଷ୍ଟ ନେକ୍ସଟ ଲାଇଫ ଆମେ ମଣିଷ ହେଇକି ଜନ୍ମ ହବୁ। ତ ଯୋଉ ଆତ୍ମା ବିଷୟରେ ଭଗବାନ କହୁଛନ୍ତି, ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଶରୀର ହେଲା ଆମର ଗୋଟେ ଡ୍ରେସ ଭଳି। ସେ ଆତ୍ମା ବିଷୟରେ ଭଗବାନ କିଛି ଜିନିଷ କହୁଛନ୍ତି ଏବେ। न जायते म्रियते वा कदाचिन्नायं भूत्वा भविता वा न भूयः अजो नित्य शाश्वतोऽयं पुराणो न हन्यते हन्यमाने शरीरे। ନା ଜାୟତେ ମ୍ରିୟତେ ବା କଦାଚିତ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତ ଭଗବାନଙ୍କର ଜନ୍ମ ମୃତ୍ୟୁ ନାହିଁ, ଆତ୍ମାର ମଧ୍ୟ ଜନ୍ମ ମୃତ୍ୟୁ ନାହିଁ। ତ ଗୋଟେ ଟାଇପ ର ହେଇଗଲା। ଯେତେବେଳେ ଏମିତି କୌଣସି ସମୟ ନାହିଁ ଯେତେବେଳେ କି ସେ ନଥିଲା, ଆଉ ଏମିତି କୌଣସି ସମୟ ନାହିଁ ଯେତେବେଳେ ସେ ନଥିଲା। ତାର ଅର୍ଥ ଆମେ ସବୁବେଳେ ଅଛୁ, ରହିବୁ, ଇଟରନାଲ, ସବୁବେଳେ ଅଛୁ, ରହିବୁ, ଥିବୁ। ତ ଏଥିରେ କିଛି ନିରାକାରବାଦୀ, ମାୟାବାଦୀ ସେମାନେ କହନ୍ତି ଆମେ ଭଗବାନଙ୍କ ଦେହରେ ଲୀନ ହେଇଯିବୁ, ଆମର ଅସ୍ତିତ୍ୱ ନଷ୍ଟ ହେଇଯିବ। ତ ଭଗବାନ ତାର ଖଣ୍ଡନ କରୁଛନ୍ତି, ଆମର କେବେ ଅସ୍ତିତ୍ୱ ନଷ୍ଟ ହବନି, ଆମେ ଭଗବାନଙ୍କ ପାଖକୁ ଗଲେ ବି ସେଇଠି ଆମେ ରହିଥିବୁ ସେମିତି। ତ ତାର ଅର୍ଥ ଆମର ଗୋଟେ ପରମାନେଣ୍ଟ ଘର ଅଛି, ସେ ଘରେ ଯାଇକି ଆମେ ରହିବୁ। ଆମେ ପଳେଇ ଆସିଛୁ ଏଠିକୁ ଆଉ ଆମେ ଭୁଲି ଯାଇଛୁ, ଆମେ ଆସିଲା ପରେ ଆମର କଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆମେ ଭୁଲି ଯାଇଛୁ ଆମେ କିଏ, ଆମେ କୋଉଠୁ ଆସିଛୁ। ଏଇ ଯୋଉ ଆତ୍ମା ବା ଆମେ ହେଲୁ ଅଜ ନିତ୍ୟ ଶାଶ୍ୱତ, ଆମର ଜନ୍ମ ତ ନାହିଁ, ନିତ୍ୟ ଶାଶ୍ୱତ, ଆମର ମୃତ୍ୟୁ ବି ନାହିଁ, ସବୁବେଳେ ଆମେ ଅଛୁ, ଆଉ ଆମେ ବହୁତ ପୁରାତନ। ନ ହନ୍ୟତେ ହନ୍ୟମାନେ ଶରୀର, ଶରୀର ତ ମୃତ୍ୟୁ ହେଇଯାଏ, ନଷ୍ଟ ହେଇଯାଏ, ଆତ୍ମା କେବେ ନଷ୍ଟ ହୁଏ ନାହିଁ। ତ ସାଇଣ୍ଟିଫିକାଲି ଆମେ ତାକୁ ଡେସ୍କ୍ରାଇବ କରିପାରିବୁ କି ନାହିଁ ବୈଜ୍ଞାନିକ ଭାଷାରେ? କାହିଁକି ଆଜିକାଲି ଆମେ ବିଜ୍ଞାନ ଯୁଗର ଲୋକ, ତ ସବୁ କିଛି ଜିନିଷ ଆମେ ବିଜ୍ଞାନ ଚକ୍ଷୁରେ ଦେଖୁ। ଆମେ ଯଦି କହୁଛୁ ଆଧ୍ୟାତ୍ମିକ ଗୋଟେ ବିଜ୍ଞାନ, ତାହେଲେ କ୍ୱେଶ୍ଚିନ୍ ଆସିବ ତାହେଲେ ବୈଜ୍ଞାନିକ ଭାବରେ କୁହନ୍ତୁ କେମିତି ଆତ୍ମା କୋଉଠୁ ଆସିଲା? କାହିଁକି ଏତେ ପର୍ଯ୍ୟନ୍ତ ଆମ ସାଇନ୍ସ ଆତ୍ମାକୁ ଗ୍ରହଣ କରିନାହିଁ, ଆମ ଶରୀରରେ ଗୋଟେ ଆତ୍ମା ଅଛି ଗ୍ରହଣ କରିନାହିଁ। କିନ୍ତୁ ସାଇଣ୍ଟିଫିକାଲି ଆମେ ଭାବିଲେ ଆମେ ଜାଣିପାରିବୁ ଆମ ଶରୀରରେ ଆତ୍ମା ଅଛି। କାହିଁକି ସେ ଯୋଉ ଆତ୍ମା ବୋଲି ଆମେ ଯୋଉ କହୁଛେ ତାକୁ ଲାଇଫ ଏନର୍ଜି ବୋଲି କହିପାରିବୁ, ଗୋଟେ ଶକ୍ତି, ଯୋଉ ଶକ୍ତି ବଳରେ ଆମେ ଚଳପ୍ରଚଳ ହଉଛୁ। ସେ ଶକ୍ତି ଆମ ଶରୀରରୁ ବାହାରି ଗଲେ ଆମେ ମୃତ ହେଇଯାଉଛୁ, ଆଉ ଆମ ଶରୀର ଚଳପ୍ରଚଳ ହଉନାହିଁ। ତ ଶକ୍ତିର କ୍ୟାରେକ୍ଟରିଷ୍ଟିକ କଣ ନା ଏଇଠି ଯୋଉ କ୍ୟାରେକ୍ଟରିଷ୍ଟିକ କୁହାଯାଇଛି ଭଗବତ ଗୀତାରେ ସେଇ characteristic. Energy is not created, not destroyed, only it changes the form. ଆମେ ଯୋଉ ଶକ୍ତି କହୁଛୁ, ଶକ୍ତି କେବେ ସୃଷ୍ଟି ହୁଏ ନାହିଁ କି ନଷ୍ଟ ହୁଏ ନାହିଁ। ସେ କଣ କରେ ନା କେବଳ ତା ଫର୍ମ ଚେଞ୍ଜ କରେ। ଆଜି ଆମେ ଲାଇଟ୍ ଏନର୍ଜି ଅଛି, ସେଟା ହିଟ୍ ଏନର୍ଜି ହେଇଯାଏ, ହିଟ୍ ଏନର୍ଜି ଅଛି, ସେଟା ସାଉଣ୍ଡ ଏନର୍ଜି ହେଇଯାଏ। ଏମିତି ତା ଫର୍ମ କୁ ଚେଞ୍ଜ କରେ, କିନ୍ତୁ କେବେ ବି ସେ ନଷ୍ଟ ହୁଏ ନାହିଁ, ସମ୍ପୂର୍ଣ୍ଣ ରୂପେ ଭ୍ୟାନିଶ ହେଇଯାଏ ନାହିଁ। ଏକ୍ଜାକ୍ଟଲି ସେଟା ହଉଛି ଆମର ଆତ୍ମା। ତ ଆତ୍ମାକୁ ଆମେ କହିପାରିବୁ ଏଟା ଲାଇଫ ଏନର୍ଜି। ଭୌତିକ ବିଜ୍ଞାନ ହିସାବରେ ଏଟା ଗୋଟେ ଏନର୍ଜି ଯିଏକି ଆମକୁ ଶରୀରକୁ ଶକ୍ତି ଦଉଛି ଚଳପ୍ରଚଳ କରିବାର, ଆଉ ତାର କ୍ୟାରେକ୍ଟରିଷ୍ଟିକ ଆର କ୍ୟାରେକ୍ଟରିଷ୍ଟିକ ସହିତ ଏକ୍ଜାକ୍ଟଲି ସମାନ। ଆଉ ଆତ୍ମାର ଆଉ କିଛି କ୍ୟାରେକ୍ଟରିଷ୍ଟିକ ଅଛି କଣ? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲିଦୟନ୍ତି ଅପ ନ ଶୟତି ମରୁତ। ଏ ଆତ୍ମାକୁ କୌଣସି ଅସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ଦହନ କରିପାରିବ ନାହିଁ, ଜଳ ବୁଡାଇ ପାରିବ ନାହିଁ, ପବନ ଶୁଷ୍କ କରିପାରିବ ନାହିଁ। କାହିଁକି ନା ଏଇ ଯୋଉ ଆତ୍ମା ଏ ହଉଛି ଭଗବାନଙ୍କର ଅଂଶ, ଆଧ୍ୟାତ୍ମିକ ଜିନିଷ। ତ ଆଧ୍ୟାତ୍ମିକ ଜିନିଷକୁ କୌଣସି ଭୌତିକ ଜିନିଷରେ ଆମେ ନଷ୍ଟ କରିପାରିବୁ ନାହିଁ, ନିଆଁରେ ତାକୁ ପୋଡି ପାରିବୁ ନାହିଁ, ଅସ୍ତ୍ରରେ କାଟି ପାରିବୁ ନାହିଁ। ତ ଏଇଟା ହେଲା ତା କାରଣ। କାହିଁକି ଏଇଟା ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ହେଲା ସବୁ କିଛି ଜିନିଷ ପରମାନେଣ୍ଟ ସେଠି। ଅର୍ଜୁନ ଗୋଟେ କ୍ୱେଶ୍ଚନ ପଚାରିଥିଲେ ଏଠି ଖୁସି ବୋଲି କିଛି ନାହିଁ। ତ କୃଷ୍ଣ ତାର ଆନ୍ସରରେ ଏଇ ଶ୍ଲୋକ କହୁଛନ୍ତି, ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭକ୍ଷ୍ୟସେ ମହିମ୍ ତସ୍ମାଦ୍ ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ତ କୃଷ୍ଣ କହୁଛନ୍ତି ଆରେ ତୁମେ କହୁଛ ଏଠି ଖୁସି ନାହିଁ, ମୁଁ ତ ଦେଖୁଛି ଏଠି ଖୁସି ହିଁ ଖୁସି। କଣ ନା ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ଯଦି ତୁମେ ଏଥିରେ ମୃତ୍ୟୁବରଣ କରିବ ଯୁଦ୍ଧ କରୁ କରୁ ତାହେଲେ ସ୍ୱର୍ଗକୁ ଯିବ। ଏଇଟା ହେଲା ନିୟମ। କ୍ଷତ୍ରିୟ ଯେତେବେଳେ ତାର କର୍ତ୍ତବ୍ୟ କରୁ କରୁ ମୃତ୍ୟୁବରଣ କରେ ତାକୁ ସ୍ୱର୍ଗକୁ ଯିବାକୁ ପଡେ। ତେଣୁ ସ୍ୱର୍ଗରେ ଗଲେ ତ ଏନ୍ଜୟ କରିବ ଅପ୍ସରା ମାନଙ୍କ ସହିତ, ସେଠି ଆଉ ଦୁଃଖ ନାହିଁ। ହତ ବା ସେ ସ୍ୱର୍ଗମ୍ ଜିତ୍ୱା ବା ଭକ୍ଷ୍ୟସେ ମହିମ୍, ତୁମେ ଯେତେ ଜିତିଯିବ ତାହେଲେ କଣ କରିବ ନା ପୃଥିବୀର ରାଜା ହେଇ ରହିବ, ପାଣ୍ଡବ ମାନେ ରାଜ୍ୟ ଶାସନ କରିବ, ସେଠି ବି ଏନ୍ଜୟମେଣ୍ଟ। ତ ମୁଁ ତ ଦେଖୁଛି ଏଠି ଏନ୍ଜୟମେଣ୍ଟ ହିଁ ଏନ୍ଜୟମେଣ୍ଟ, ତୁମେ କଣ କହୁଛ ଏନ୍ଜୟମେଣ୍ଟ ନାହିଁ? ତେଣୁ ଯାଅ ଉଠ ଯୁଦ୍ଧ କର। ତାପରେ କୃଷ୍ଣ ଆଉ ଗୋଟେ ସୁନ୍ଦର ଜିନିଷ କହୁଛନ୍ତି, ଆଉ ଡେଞ୍ଜରସ୍ ଜିନିଷ କଣ? ଅବାଚ୍ୟ ବାଦାଂଶ୍ଚ ବହୂନ୍ ବିଦିଶ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରନୁ କିମ୍। ତ କୃଷ୍ଣ କହୁଛନ୍ତି ଦେଖ ତୁମେ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନ? ନା ତୁମକୁ ଦୟା ଲାଗୁଛି, ତୁମ ପରିବାର ବର୍ଗ ଅଛନ୍ତି ଆଉ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଦେଖିଲେ ତୁମକୁ ଦୟା ଲାଗୁଛି, ସେଥିପାଇଁ ତୁମେ ଯୁଦ୍ଧ କରିବାକୁ ଚାହୁଁନ। କିନ୍ତୁ କିଛି ବର୍ଷ ପରେ ତୁମର ଯୋଉ ଅହିତାକାଂକ୍ଷୀ ବା ଶତ୍ରୁ ସେମାନେ ସେଇ ଜିନିଷ କହିବେ ନାହିଁ, ସେମାନେ କହିବେ ଅର୍ଜୁନ ଜଣେ ଭୀରୁ କାପୁରୁଷ ଥିଲେ, ଅର୍ଜୁନ ଜଣେ ଭୀରୁ କାପୁରୁଷ ଥିଲେ, ତେଣୁ ସେ କଣ କଲେ ନା, ତେଣୁ ସେ ଡରିଗଲେ। କୌରବ ମାନଙ୍କର ଏତେ ବଡ ସାରି ସେନାକୁ ଦେଖି ସେ ଡରିଗଲେ, ଆଉ ତାପରେ ସେ ଯୁଦ୍ଧ କରିବାକୁ ରାଜି ହେଲେ ନାହିଁ। ତେଣୁ ଆଠୁ ଦୁଃଖଦର କଥା ଆଉ କଣ ଅଛି? କାହିଁକିନା ଗୋଟେ କ୍ଷତ୍ରିୟ ପକ୍ଷରେ ଯଦି ଜଣେ ତାଙ୍କୁ ଭୀରୁ କାପୁରୁଷ ବୋଲି କହେ, ତାଠୁ ବେଟର ହେଲା ମୃତ୍ୟୁବରଣ କରିବା, କୃଷ୍ଣ କହୁଛନ୍ତି। ତ ଏଇଟା ବହୁତ ଖରାପ ଜିନିଷ ହବ ତୁମ ସହିତ। ତାପରେ ଅର୍ଜୁନ କହିଥିଲେ ମୋର ପାପ ହେଇଯିବ ବହୁତ। ତ କୃଷ୍ଣ ଆଉ ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ଦଉଛନ୍ତି ଯେ କେମିତି ତୁମର ପାପ ହବ ନାହିଁ। ନେହ ବିକ୍ରମନସ୍ତେ ପ୍ରତ୍ୟବାୟନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତତ୍ଭୟାତ୍। ଏ ଯୋଉ ଚିତ୍ର ଦେଖୁଛନ୍ତି ହନୁମାନଜୀ, ହନୁମାନଜୀ କଣ କରିଥିଲେ? ଯେତେବେଳେ ଲଙ୍କାକୁ ଯାଇଥିଲେ ରାବଣ ସହିତ କଥାବାର୍ତ୍ତା କରି ସୀତା ମାତାଙ୍କୁ ଫେରାଇ ଆଣିବା ପାଇଁ, ସେତେବେଳେ ସମସ୍ତେ ରାମଚନ୍ଦ୍ରଙ୍କୁ ଭର୍ତ୍ସନା କରିଥିଲେ, ବହୁତ ଖରାପ ଜିନିଷ କହିଥିଲେ। ସେ ହନୁମାନ ତ ପରମ ଭକ୍ତ ରାମଚନ୍ଦ୍ରଙ୍କର, ସେ କେମିତି ସହିବେ ଭଗବାନଙ୍କର ନିନ୍ଦା? ତେଣୁ ସେ ରାଗି ଯାଇ ଲଙ୍କାକୁ ଦହନ କରିଦେଇଥିଲେ, ନିଜ ଲାଙ୍ଗୁଡ଼ରେ ନିଆଁ ଲଗେଇ ପୁରା ଜଳେଇ ଦେଇଥିଲେ ଲଙ୍କାକୁ। ତ ଲଙ୍କାକୁ ଯୋଉ ଜଳେଇ ଦେଇଥିଲେ ସେଥିରେ ବହୁତ ପଶୁ ପକ୍ଷୀ କୀଟ ପତଙ୍ଗ ମୃତ୍ୟୁବରଣ ତ କରିଥିବେ ଡେଫିନେଟଲି, ତାଙ୍କର ପାପ ହେଇଥିଲା। କାହିଁକିନା ଯେତେବେଳେ ଆମେ କୌଣସି ଲୋକ ବଧ କରିଦଉ ଆମର ବହୁତ ପାପ ହେଇଯାଏ, କିନ୍ତୁ ହନୁମାନଜୀଙ୍କର କୌଣସି ପାପ ହେଇନଥିଲା। କାହିଁକି? କାହିଁକିନା ସେ କାର୍ଯ୍ୟ କରୁଥିଲେ ଭଗବାନଙ୍କ ପାଇଁ। ତାର ଅର୍ଥ ଆମେ ଯେତେବେଳେ ଭଗବାନଙ୍କ ପାଇଁ କୌଣସି କାର୍ଯ୍ୟ କରୁ ସେଥିରେ କୌଣସି ପାପ ଲାଗେ ନାହିଁ। ଆମେ ଧୀରେ ଧୀରେ ପଢିବୁ ଭଗବାନଙ୍କ ପାଇଁ କର୍ମକୁ ଆଉ କିଛି କୁହାଯାଏ। ସାଧାରଣ କର୍ମ, ଭୌତିକ କର୍ମ ଆଉ ଭଗବାନଙ୍କ ପାଇଁ କର୍ମ ଭିତରେ ବହୁତ ଡିଫରେନ୍ସ ଅଛି। ତ ତେଣୁ ସେଥିରେ ପାପ ଲାଗେ ନାହିଁ। ସେକେଣ୍ଡ ଜିନିଷ ହେଲା ଆମେ କର୍ତ୍ତବ୍ୟ ପଥରେ ଯୋଉ ଜିନିଷ କରୁ ସେଥିରେ ବି ପାପ ଲାଗେ ନାହିଁ। ତାର ଅର୍ଥ ଜଣେ ଆର୍ମି ଅଫିସର ଦେଖୁଛି ଜଣେ ଟେରରିଷ୍ଟ ଯାଉଛି, ତାକୁ ସେ ଗୁଳି କରିଦଉଛି। ଏ ଯୋଉ ଗୁଳି କଲେ ଟେରରିଷ୍ଟ ମରିଯାଉଛି, ତ ଆର୍ମି ଅଫିସରକୁ କେବେ ଜେଲ ଯିବାକୁ ପଡୁନାହିଁ, ବରଂ ତାକୁ ମେଡାଲ ଦିଆହଉଛି। କିନ୍ତୁ ମଣିଷ ମାରିବା ତ ପାପ, ନା ମେଡାଲ କାହିଁକି ଦିଆହେଲା? ନା ଯେହେତୁ ଏଇଟା ତାର କର୍ତ୍ତବ୍ୟ। ତ କର୍ତ୍ତବ୍ୟ ପଥରେ ଯଦି ଆମେ କୌଣସି ଗୋଟେ କାର୍ଯ୍ୟ କରୁ ସେଟା ଖରାପ ଦେଖାଉଥାଏ, ତ ସେଟା ବି ଆମକୁ ପାପ ସ୍ପର୍ଶ କରେ ନାହିଁ। ସେମ୍ ଜିନିଷ ଯଦି ସେ ଆର୍ମି ଅଫିସର ରିଟାୟାର କଲା ପରେ କରନ୍ତି ତାହେଲେ ତାଙ୍କୁ ଜେଲ ଯିବାକୁ ପଡିବ। କାହିଁକି ନା ଏଇଟା ତାଙ୍କର କର୍ତ୍ତବ୍ୟ ନୁହଁ, ଏବେ ଅଲରେଡି ସେ ରିଟାୟାର୍ଡ ହେଇଗଲାଣି। ବା ସାଧାରଣ ଲୋକ ଯଦି ଆଉ ଗୋଟେ ଲୋକକୁ ମାରିଦିଏ, ସେ ଆତତାୟୀ ବି ହେଇଥାଉ, ଚୋର ବି ହେଇଥାଉ, ତାହେଲେ ତାକୁ ଜେଲ ଯିବାକୁ ପଡିବ। କାହିଁକି ନା ଏଇଟା ତାର କର୍ତ୍ତବ୍ୟ ନୁହଁ। ଏଇଟା କର୍ତ୍ତବ୍ୟ ହେଲା ପୋଲିସର ବା ଆର୍ମିର ବା ଆଉ କିଛି ଲୋକଙ୍କର ନା। ତ କର୍ତ୍ତବ୍ୟ ପଥରେ ଆମେ ଯୋଉ କାର୍ଯ୍ୟ କରୁ ସେଥିରେ ମଧ୍ୟ କୌଣସି ଦୋଷ ଲାଗେ ନାହିଁ, ତେଣୁ ଏଥିରେ କୌଣସି ପାପ ନାହିଁ ବୋଲି ଭଗବାନ କହୁଛନ୍ତି। ତେଣୁ ଆମେ ପ୍ରତ୍ୟେକ କିଛି କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବା ଉଚିତ। ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତଦ୍ଭୟାତ୍। ଆମେ ଅଳ୍ପ ଅଳ୍ପ କିଛି କିଛି ଯଦି ଆଧ୍ୟାତ୍ମିକ କାର୍ଯ୍ୟ କରିଥାଉ ବହୁତ ବଡ ବଡ ବିପଦରୁ ଆମେ ବଞ୍ଚି ଯାଉ। ଆମେ ଅଜାଣତରେ ଆଜି ବହୁତ ବଡ ବଡ ଆକ୍ସିଡେଣ୍ଟ ହଉଛି, କିଏ ଟ୍ରେନରେ ଗଲାଣି ଆକ୍ସିଡେଣ୍ଟ ହେଇଯାଉଛି, କିଏ ଗାଡିରେ ଗଲାଣି, ଶହ ଶହ ଲୋକ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। କାହିଁକି ଏସବୁ ଜିନିଷ ଆକସ୍ମିକ ଦୁର୍ବିପାକ କାହିଁକି ହଉଛି? ନା ଆମେ ଯେତେବେଳେ ଅଧର୍ମ ପଥରେ ଚାଲୁ ସେତେବେଳେ ସବୁ ଆକସ୍ମିକ ଦୁର୍ବିପାକ ହୁଏ। ଆଉ କାଳରେ ରାଜା ମାନେ ଥିଲେ, ପ୍ରଜା ମାନେ ଥିଲେ, ଯଦି ପ୍ରଜା ମାନଙ୍କର ପୁଅ କେହି ମୃତ୍ୟୁବରଣ କରିଛନ୍ତି, ଛୋଟ ପିଲା, ସେ ଯାଇ ରାଜା ମାନଙ୍କୁ ନିନ୍ଦା କରୁଥିଲେ, କହୁଥିଲେ ଆପଣଙ୍କ ପାଇଁ ଏସବୁ ଜିନିଷ ହେଇଛି। କାହିଁକି ନା ରାଜ୍ୟରେ ଯେତେବେଳେ ଅଧର୍ମ ଚାଲିଥାଏ, ଅଧର୍ମ କାମ ହୁଏ, ସେତେବେଳେ ସବୁ ଆକସ୍ମିକ ଦୁର୍ବିପାକ ହୁଏ। କମ ଏଜରେ ଲୋକମାନେ ମୃତ୍ୟୁବରଣ କରନ୍ତି, ବାପା ବଞ୍ଚିଥାଏ ପୁଅ ମରିଯାଏ, ଅଘଟଣ ସବୁ ଘଟେ। ଏସବୁ ହେଲା ରାଜ୍ୟରେ ବହୁତ ଦୁର୍ନୀତି ଅନୀତି ସବୁ ଚାଲିଛି। ତେଣୁ ଆମେ ତ ସବୁ ଜିନିଷ ଚେଞ୍ଜ କରିପାରିବୁନି। କାଲି କହିଥିଲେ ଆମ ନିଜକୁ ଚେଞ୍ଜ କରିବାକୁ ପଡିବ, ଆମକୁ କିଛି କିଛି ଆଧ୍ୟାତ୍ମିକ କାର୍ଯ୍ୟ କରି ଗୋଟେ ପ୍ରୋଟେକ୍ସନ ନେବାକୁ ପଡିବ, ଯାହାଫଳରେ କି ଆମେ ଏଥିରୁ ବଞ୍ଚି ପାରିବୁ। ନହେଲେ ଆମେ ଆଜି ଘରୁ ବାହାରୁଛୁ ଫେରିବୁ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ ବହୁ ଶାଖା ହେନନ୍ତଶ୍ଚ ବୁଦ୍ଧୟ ଅବ୍ୟବସାୟିନାମ। ତ ଅର୍ଜୁନ କହିଲେ ଇନଡିସିସନ, ମୁଁ ଡିସାଇଡ କରିପାରୁନାହିଁ କଣ କରିବା ଉଚିତ। ତ କୃଷ୍ଣ କହିଲେ ବ୍ୟବସାୟାତ୍ମିକ ବୁଦ୍ଧି, ଫୋକସ your mind, focus mind. ତୁମ ମାଇଣ୍ଡ ଟା ଫୋକସ ନାହିଁ, ତେଣୁ ଯାହାର ମାଇଣ୍ଡ ଫୋକସ ନାହିଁ ସେ ବୁଝିପାରୁନି କଣ କରିବା ଉଚିତ କଣ କରିବା ଉଚିତ। ସେ ତାକୁ ଲାଗେ ଏଇଟା ବି ଠିକ ସେଇଟା ବି ଠିକ, ସେଇଟା ପାଞ୍ଚଟା ଜିନିଷ ଦେଖାଯାଏ, ବହୁ ଶାଖା, ବହୁତ ଶାଖା ଗୁଡା ବାହାର କରେ। ତ ପ୍ରଥମେ ଆମକୁ ବୁଝିବାକୁ ପଡିବ ଆମର କର୍ତ୍ତବ୍ୟ କଣ, ଆମେ କୁଆଡେ ଯାଉଛୁ। ତ ଆମକୁ ଯଦି ଗୋଲ ଜଣା ନାହିଁ ତାହେଲେ ଆମେ କନଫ୍ୟୁଜ ହବୁ, ଏଇଟା କରିବୁ ନା ସେଇଟା କରିବୁ ନା ସେଇଟା କରିବୁ। ଯଦି ଆମକୁ ଗୋଲ ଜଣା ଅଛି, ମତେ ଯାଇ ପରୀକ୍ଷା ଦବାର ଅଛି, ତାହେଲେ ରାସ୍ତାରେ ଯାଉ ଯାଉ ଯେତେ ଯାହା ଏନ୍ଜୟମେଣ୍ଟ ଅଛି ମୁଁ ସେଇଟା କିଛି କରିବି ନାହିଁ। ମତେ ଏଇଟା ଖାଇବାକୁ ଭଲ ଲାଗେ, ଏଇ ପିକ୍ଚର ଦେଖିବାକୁ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଭଲ ଲାଗେ, ମୁଁ କେବେ ବି ଯିବି ନାହିଁ। କାହିଁକି ନା ମତେ ମୁଁ ପରୀକ୍ଷା ଦେବାକୁ ଯାଉଛି। ଯଦି ମୁଁ ଜାଣିନାହିଁ ମୁଁ କୁଆଡେ ଯାଉଛି, ତାହେଲେ ମୁଁ ଏସବୁ ଜିନିଷ କରିବି। କୋଉଠି ସାଙ୍ଗ ମିଳିଲା ତା ସହିତ ଖଟି କରିବି, ତାପରେ କୁଆଡେ ଯିବ ଖାଇବି, ତାପରେ ପିକ୍ଚର ଦେଖିବି, ଏସବୁ ଜିନିଷ କରିବି, ଯେହେତୁ ମତେ ଜଣା ନାହିଁ ମୁଁ କୁଆଡେ ଯାଉଛି, କଣ କରୁଛି। ତ ତେଣୁ ଭଗବାନ କହିଛନ୍ତି, ତୁମ ବୁଦ୍ଧିକୁ ବ୍ୟବସାୟାତ୍ମିକା କର, ଫୋକସ କର, ଆଉ ଜାଣ ଯେ ତୁମର କର୍ତ୍ତବ୍ୟ କଣ। ଥରେ କର୍ତ୍ତବ୍ୟ ଜାଣିଗଲେ ଆଉ ତୁମର କନଫ୍ୟୁଜନରେ ଆସିବ ନାହିଁ। ଜବାନର୍ଥ ଉଦପାନେ ସର୍ବତ ସନ୍ତୁତଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ଅଭିଜାନତଃ। କ୍ଷୁଦ୍ର ପୋଖରୀରେ ଯେଉଁ ଉଦ୍ଦେଶ୍ୟ ସାଧିତ ହୁଏ, ତାହା ସଙ୍ଗେ ସଙ୍ଗେ ବିରାଟ ଜଳଭଣ୍ଡାର ସାଧିତ ହୋଇପାରେ। ଠିକ ସେପରି ବେଦ ପାଠର କଣ ଉଦ୍ଦେଶ୍ୟ ଯାହା ଯିଏ ଜାଣିଛି, ତାହା ଦ୍ୱାରା ବେଦ ପାଠର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୁଏ। ତ ଏଇଟା କଣ ପାଇଁ ଭଗବାନ କହିଛନ୍ତି? ଅର୍ଜୁନ କହିଥିଲେ ବର୍ଣ୍ଣ ଶଙ୍କର ଜାତ ହବ, ପରିବାର ନଷ୍ଟ ହବ, କାହିଁକି ନା ପରିବାରର ମେନ୍ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ସେଇଥିପାଇଁ କହିଛନ୍ତି ଯେ ପରିବାର ତୁମେ ଯୋଉ ଦେଖୁଛ, ଗୋଟେ କ୍ଷୁଦ୍ର ପୁଷ୍କରିଣୀ ଆଉ ବିରାଟ ପୁଷ୍କରିଣୀ। ପରିବାର ଯୋଉ ଦେଖୁଛ, ଏଇଟା ଗୋଟେ ଛୋଟ ପରିବାର। ସେମିତି ରାଜ୍ୟ ବି ଗୋଟେ ପରିବାର, ବିରାଟ ପରିବାର। ଆଉ ତାର ମୁଖିଆ କିଏ ହେଲେ ନା ରାଜା। ତ ରାଜ୍ୟର ରାଜା ଯଦି ଅଧର୍ମୀ, ତାହେଲେ ତୁମେ ଘରେ ଯେତେ ଧାର୍ମିକ କାର୍ଯ୍ୟ କଲେ ବି ତୁମେ ଅଧର୍ମ ପଥରେ ଯିବ। କାହିଁକି ନା ରାଜା ନୀତି ନିୟମ ତ ସବୁ ଅଧର୍ମ ନୀତି ନିୟମ କରିବେ, ତୁମେ ଚାହିଁଲେ ବି ତାକୁ ଚେଞ୍ଜ କରିପାରିବ ନାହିଁ। ଆଉ ଯଦି ରାଜ୍ୟର ରାଜା ଧାର୍ମିକ ଥିବେ, ଘରେ ଯଦି ମୁରବି ନାହିଁ, ତାହେଲେ ବି ତୁମେ ଅଟୋମେଟିକ ଧର୍ମ ପଥରେ ଚାଲିବ। କାହିଁକି ନା ରାଜ୍ୟର ନୀତି ନିୟମ ରାଜା ସେମିତି କରିବେ। ତ ତେଣୁ କୁହାଯାଇଛି, ଯଦ୍ ଯଦ୍ ଆଚରତି ଶ୍ରେଷ୍ଠ ତତ୍ ତଦିବିତର ଜନ ସୟତ୍ ପ୍ରମାଣ କୁରୁତେ ଲୋକସ୍ତଦାନୁବର୍ତ୍ତତେ। ତ ତାର ଅର୍ଥ, ଶ୍ରେଷ୍ଠ ଲୋକ ଯୋଉ ରାସ୍ତାରେ ଯାଏ, ସାଧାରଣ ଲୋକ ତାଙ୍କୁ ଫଲୋ କରେ। ତ ରାଜ୍ୟର ରାଜା ଯଦି ଧାର୍ମିକ, ତ ଲୋକମାନେ ଅଟୋମେଟିକ ଧର୍ମ ପଥରେ ଯିବେ। ରାଜ୍ୟର ରାଜା ଯଦି ଅଧର୍ମୀ, ତ ଲୋକମାନେ ଯେତେ ଚାହିଁଲେ ବି ଧର୍ମ ପଥରେ ଯାଇପାରିବେ ନାହିଁ। ତ ଏଇଟା ହେଲା ଏକ୍ଜାମ୍ପଲ ପାଣ୍ଡବ ଆଉ କୌରବ। କୌରବ ମାନେ ଅଧର୍ମୀ, ତ ସେ ଯଦି ରାଜ୍ୟ ଶାସନ କରିବେ, ରାଜ୍ୟରେ ଅଧର୍ମ ହିଁ ଚାଲିବ। ପାଣ୍ଡବ ମାନେ ଆସିଲେ କିଛି କରିବା ଦରକାର ନାହିଁ, ଅଟୋମେଟିକ ଲୋକମାନେ ସବୁ ଧର୍ମ ପଥରେ ଚାଲିବେ। କାହିଁକି? ଶ୍ରେଷ୍ଠ ବ୍ୟକ୍ତି ହେଲା ଧାର୍ମିକ। ତ ଆମେ ଯାହାକୁ ଶ୍ରେଷ୍ଠ ବ୍ୟକ୍ତି ହିସାବରେ ଗ୍ରହଣ କରୁ, ଆମର ନେଚର ବିହେଭିୟର ସବୁ ସେମିତି ହେଇଯାଏ। ହେଲା ତ, ଯେମିତି ଆଜିକାଲି ଦୁନିଆରେ ଆଗ କାଳରେ ଲୋକମାନେ କାହାକୁ ଶ୍ରେଷ୍ଠ ବୋଲି ଭାବୁଥିଲେ ନା, ଆଗ କାଳରେ ଲୋକମାନେ ଶ୍ରେଷ୍ଠ ଭାବୁଥିଲେ ସାଧୁ ସନ୍ଥ ମାନଙ୍କୁ। ଏବେ ଆମେ କାହାକୁ ଶ୍ରେଷ୍ଠ ବୋଲି ଭାବୁଛୁ? ଯାହା ପାଖରେ ବହୁତ ପଇସା ଅଛି, ପଇସା ଅଛି, ପାୱାର ଅଛି। ତ କିଛି ବିଜନେସ ମାନଙ୍କୁ କିଏ ଭାବିଲାଣି ଇଏ ହେଲା ଶ୍ରେଷ୍ଠ ବ୍ୟକ୍ତି, କିଛି ଫିଲ୍ମ ଆକ୍ଟରଙ୍କୁ ଭାବିଲାଣି ଇଏ ହେଲା ଶ୍ରେଷ୍ଠ, କିଏ ପଲିଟିସିଆନକୁ ଭାବିଲାଣି ଶ୍ରେଷ୍ଠ। ତ ଏହି ହିସାବରେ ଦେଖନ୍ତୁ, ସେମାନଙ୍କର ନେଚର ବ୍ୟବହାର କଣ। ପଲିଟିସିଆନ୍ସ ଯେତେ ଦୁର୍ନୀତି ସବୁ କଲେ ସେ, ଆଉ ଫିଲ୍ମ ଆକ୍ଟର, ତାଙ୍କ ଲାଇଫ ଅତି ଖରାପ ଲାଇଫ, ଅତି ନିଚ ଧରଣର ଲାଇଫ। ଯିଏ ନିଜ ଶରୀରକୁ ଦେଖେଇ ବିଜନେସ କରୁଛି, ତାଠୁ ଖରାପ ଜିନିଷ ଆଉ ଦୁନିଆରେ କିଛି ନାହିଁ। ସବୁଠୁ ଖରାପ ପ୍ରଫେସନ ହେଲା ଏଇଟା, ନିଜ ଶରୀରକୁ ବିକିକି ବ୍ୟବସାୟ କରିବା। ତ ସେଇ ହିସାବରେ ଆମେ ଯଦି ତାଙ୍କୁ ଶ୍ରେଷ୍ଠ ବୋଲି ଭାବୁ, ଆମର ନେଚର ମଧ୍ୟ ସେଇଆ ହେଇଯିବ। ଆଜିକାଲି ପିଲାମାନଙ୍କର ସେଇ ଜିନିଷ ହଉଛି। ଡ୍ରେସ ସେନ୍ସ କାହାର ନାହିଁ, କାହାକୁ ଆଚରଣ ନାହିଁ, କାହାକୁ କେମିତି କଥାବାର୍ତ୍ତା ଜଣା ନାହିଁ। କାହିଁକି ନା ଆମେ ସେଇ ଶ୍ରେଷ୍ଠ ଲୋକଙ୍କୁ ଫଲୋ କରୁଛୁ। ଟିଭି ପିକ୍ଚର ଆପଣ ଦେଖନ୍ତୁ, ଆପଣ କିଛି ସମୟ ପରେ ଆଉ ଦେଖିପାରିବେନି, ଏତେ ଖରାପ ଜିନିଷ ସବୁ ଚାଲିଛି। ଆଉ ସେଇଟାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଏଇଟା ହେଲା ଭଲ ଜିନିଷ ବୋଲି। ଗୋଟେ ଫିଲ୍ମ ଆକ୍ଟର ବହୁତ ଖରାପ ଜିନିଷ କହୁଥିବ, ଯୋଉଟା କି ସାଧାରଣରେ କେହି କହନ୍ତି ନାହିଁ, ଆଉ ସେଇଟା ଏମିତି ହିସାବରେ କହୁଥିବେ ଯେମିତି ଏଇଟା ହିଁ ଭଲ ଜିନିଷ। କାହିଁକି ନା ତାଙ୍କ ପାଖରେ ପଇସା ଅଛି ଆଉ ପାୱାର ଅଛି। ତ ଆମେ ବି ତାଙ୍କୁ ଫଲୋ କରୁଛୁ, ସାରା ଦୁନିଆ ତାକୁ ଫଲୋ କରୁଛି। ସେଥିପାଇଁ ଧୀରେ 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 ଦୁନିଆ ତଳକୁ ତଳକୁ ପଳେଇ ଯାଉଛି। ତେଣୁ କୃଷ୍ଣ କହୁଛନ୍ତି, ଦେଖ, ପରିବାର ନଷ୍ଟ ହବନି। ଯଦି ରାଜା ଧାର୍ମିକ ହେଲେ, ତାହେଲେ ଅଟୋମେଟିକ ରାଜ୍ୟ ତୁମ ପରିବାର ଧର୍ମ ପଥରେ ଚାଲିବ, ବର୍ଣ୍ଣ ଶଙ୍କର ଜାତ ହବନି, ସ୍ତ୍ରୀ ମାନେ ଖରାପ ହେବେ ନାହିଁ। କିନ୍ତୁ ଯଦି ରାଜା ଅଧର୍ମୀ ହେଲେ, ଘରେ ଯେତେ ବାପା ମା ରହିଲେ ବି ତୁମେ ଅଧର୍ମ କାର୍ଯ୍ୟ ହିଁ କରିବ। ତେଣୁ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ପ୍ରଜହାତି ଯଦା କାମାନ୍ ସର୍ବାନ୍ ପାର୍ଥ ମନଗତାନ୍ ଆତ୍ମନେବାତ୍ମନା ତୁଷ୍ଟଂ ସ୍ଥିତପ୍ରଜ୍ଞ ତଦୁଚ୍ୟତେ। ତ ଏଠି ଜଣେ ର ଏକ୍ଜାମ୍ପଲ ଦେଇଛନ୍ତି କୃଷ୍ଣ, ସ୍ଥିତ ପ୍ରଜ୍ଞ, ଟ୍ରାନ୍ସଡେଣ୍ଟାଲିଷ୍ଟ। ସ୍ଥିତ ପ୍ରଜ୍ଞ କଣ ନା, ମନରେ ଆସୁଥିବା ସକଳ କାମନା ଯିଏ ତ୍ୟାଗ କରି ମନକୁ ସନ୍ତୁଷ୍ଟ କରିପାରେ, ତାକୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି। ଆମ ମନରେ ବହୁତ କିଛି ଆଶା ଅଛି, ଏଇଆ କରିବି, ସେୟା କରିବି, ସେୟା କରିବି। ତ ଯିଏ ତାକୁ କଣ୍ଟ୍ରୋଲ କରିପାରେ, କାହିଁକି ନା ମନକୁ ଇନ୍ଦ୍ରିୟ ତୃପ୍ତି ଆମେ କେବେ ବି ତାକୁ ସନ୍ତୁଷ୍ଟ କରିପାରିବୁ ନାହିଁ। ତ ଆମେ ଏଠି କଣ ଦେଖିବୁ? ଇନ୍ଦ୍ରିୟ ତୃପ୍ତି ନୁହଁ, ଆମେ ଦେଖିବୁ ଆମର କର୍ତ୍ତବ୍ୟ, ଏଇଆ ହିଁ କରିବାକୁ ପଡିବ, ତେଣୁ ମୁଁ ଏଇଟା କରିବି। ଯଦି ଏଇଟା ମୁଁ କରୁନାହିଁ, ଇନ୍ଦ୍ରିୟ ତୃପ୍ତି ହିସାବରେ ଏଇଟା ମତେ ଭଲ ଲାଗୁଛି, ମୁଁ କରୁଛି, ତାହେଲେ ମୁଁ ସବୁବେଳେ ଭୁଲ ରାସ୍ତାରେ ଯିବି। ତ ସ୍ଥିତପ୍ରଜ୍ଞ ମାନେ ସେୟା କରନ୍ତି ନାହିଁ। ସବୁବେଳେ ସେମାନେ ନିଜର ମନକୁ କଣ୍ଟ୍ରୋଲ କରନ୍ତି, କାମନା ବାସନା ସବୁ କଣ୍ଟ୍ରୋଲ କରନ୍ତି, ଆଉ ଯାହା ଯେତିକି ଜିନିଷ ଅଛି ତାଙ୍କ ପାଖରେ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ତ ଆମ ନେଚର ମଧ୍ୟ ଏମିତି ହବା ଉଚିତ। ରାତାରାତି ତ ହେଇପାରିବ ନାହିଁ, ଆମେ ଧୀରେ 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 ଚେଷ୍ଟା କରିବା ଉଚିତ। ଏଇ ଯୋଉ ଦୁଇଟି ଶ୍ଲୋକ ଅଛି, 62 ଆଉ 63, ଏଥିରେ କ୍ରୋଧ ବିଷୟରେ କୁହାଯାଇଛି। କ୍ରୋଧକୁ ଆମେ କେମିତି କଣ୍ଟ୍ରୋଲ କରିବୁ? କାହିଁକି କଣ୍ଟ୍ରୋଲ କରିବା ଦରକାର କ୍ରୋଧକୁ? ନା ଲୋଭ, କ୍ରୋଧ ଆଉ ମୋହ, ଲଷ୍ଟ, ଆଙ୍ଗର, ଗ୍ରିଡ୍, ଏ ତିନିଟା ହେଲା ରୋଡ ଟୁ ହେଲ୍, ନର୍କର ରାସ୍ତା। ଆମେ ଯଦି କ୍ରୋଧକୁ କଣ୍ଟ୍ରୋଲ ନ କରୁ, ଧୀରେ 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 ଆମେ ନର୍କଗାମୀ ହେଇଯାଉ। ତେଣୁ ପ୍ରତ୍ୟେକ କଣ୍ଡିସନରେ ଆମକୁ କ୍ରୋଧ, ଲୋଭ, ମୋହକୁ କଣ୍ଟ୍ରୋଲ କରିବାକୁ ପଡିବ। ତ କ୍ରୋଧ କଣ୍ଟ୍ରୋଲ କରିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡିବ କ୍ରୋଧର ଅରିଜିନ କଣ, କୋଉଠି ବାହାରୁଛି। କାହିଁକିନା ବହୁତ ସମୟରେ ଲୋକ କଣ କରନ୍ତି ନା ଧ୍ୟାନ ମାଧ୍ୟମରେ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ତ ତାର ତ କ୍ରୋଧ ଆସିଲା ପରେ ସେମାନେ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ତେଣୁ ତାର ରେଜଲ୍ଟ ସେମାନେ ପାଆନ୍ତି ନାହିଁ। ତେଣୁ ଆମକୁ ଗଛଟା ଯେତେବେଳେ ମଞ୍ଜି ଅବସ୍ଥାରେ ଅଛି, ତାକୁ ନଷ୍ଟ କରିବା ବହୁତ ଇଜି। ଗଛ ଯେତେବେଳେ ବହୁତ ବିଶାଳ ବୃକ୍ଷରେ ପରିଣତ ହେଲାଣି, ବରଗଛ ବିରାଟ, ତାକୁ ଆମେ ନଷ୍ଟ କରିବା ହେଲେ ତାକୁ କାଟିବାକୁ 2 ଦିନ 3 ଦିନ ଲାଗିବ ସମୟ। ତେଣୁ ତାକୁ ନଷ୍ଟ କରିବା ବହୁତ କଷ୍ଟ। ତେଣୁ ଆମେ ଏ ଯୋଉ କ୍ରୋଧର ମଞ୍ଜି ପାଖକୁ ଯିବାକୁ ପଡିବ, ତାହେଲେ କ୍ରୋଧକୁ ବହୁତ ଇଜିଲି କଣ୍ଟ୍ରୋଲ କରିଦେଇ ପାରିବୁ। ତ ଏ ଦିଟା ଶ୍ଲୋକରେ କ୍ରୋଧର ଅରିଜିନ କୋଉଠି ଆଉ ଆସିଲା ପରେ କ୍ରୋଧ ଆମର କଣ ଅସୁବିଧା କରୁଛି, ସେ ଜିନିଷ ଲେଖା ହେଇଛି। ଏଇଟା ଜାଣିଲେ ଆମେ ବହୁତ ଇଜିଲି କ୍ରୋଧକୁ କଣ୍ଟ୍ରୋଲ କରିଦେଇ ପାରିବୁ। ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧାଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ତ ଏଇ ଦିଟା ଶ୍ଲୋକ ଗୋଟେ ଲାଇନ ଡାଇଗ୍ରାମ ହିସାବରେ ଦେଖା ହେଇଛି ଆପଣମାନେ ଇଜିଲି ବୁଝିପାରିବା ପାଇଁ। ପ୍ରଥମେ ଏ ଜିନିଷ ଆରମ୍ଭ ହଉଛି, ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ଅସଂଯମ ଇନ୍ଦ୍ରିୟ। ପୁଣି ଆଉ ଥରେ ଭଗବାନ ଯୋଉ ଇନ୍ଦ୍ରିୟ କଥା କହିଥିଲେ, ଇନ୍ଦ୍ରିୟକୁ ଯେତେବେଳେ ଆମେ ସଂଯମ କରୁନାହୁଁ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁନାହୁଁ, ସେତେବେଳେ କଣ ହୁଏ ନା ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, କୌଣସି ଗୋଟେ ଜିନିଷ ସହିତ ଆମେ ମାନସିକ ସହିତ ମାନସିକ ଭାବରେ ଜଡିତ ହେଇଯାଉ, ଆଟାଚମେଣ୍ଟ। ଏଇ ଜିନିଷ ମୋର ଦରକାର, ମତେ ବହୁତ ବଢିଆ ଲାଗୁଛି, ମତେ ଖୁସି ଲାଗୁଛି ଏଇଟା ଦେଖିବାକୁ, ତେଣୁ ମୁଁ ଦେଖିବି। ତ ମୁଁ ମାନସିକ ଭାବରେ ଜଡିତ ହେଇଗଲି। ତାପରେ ଏତେ ଭାବରେ ଜଡିତ ହେଇଯାଏ, କାହିଁକି ନା ଇନ୍ଦ୍ରିୟ କଣ୍ଟ୍ରୋଲ ନାହିଁ। ଧୀରେ ଧୀରେ ସେ ଜିନିଷ ବଢି ବଢି ଚାଲିବ, ମନର ଆବିଳତା ଆସେ, ଯାହାକୁ ଲଷ୍ଟ ଆମେ କହୁ। ଲଷ୍ଟ ମାନେ ଏ ଜିନିଷ ମୋର ଦରକାର, ଯେମିତି ହେଲେ ଦରକାର, ଦୁନିଆରେ ଯାହା ବି ଭାସି ଯାଉ, କିଛି ଲୋକ ମୃତ୍ୟୁବରଣ କରନ୍ତୁ, କଷ୍ଟ ପାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ। ତାହେଲେ ମୁଁ ବହୁତ ବଡ ସେଲଫିଶ ହେଇଯାଏ, ଭାବେ ମୋର ଏ ଜିନିଷ ଦରକାର, ଯାହା ବି ହେଇଯାଉ ଦୁନିଆରେ। ତ ଏଟାକୁ ଲଷ୍ଟ ଗୋଟେ କହନ୍ତି। ତାପରେ ଆମେ ଯଦି 10ଟା ଜିନିଷ ଏମିତି କରିବାକୁ ଚାହୁଁ, କେବେ ବି 10ଟା ଜିନିଷ ହେଇପାରିବ ନାହିଁ। 5ଟା ହବ, 5ଟା ହେଇପାରିବ ନାହିଁ, ବା 8ଟା ହବ, 2ଟା ହେଇପାରିବ ନାହିଁ, 4ଟା ହବ, 6ଟା ହେଇପାରିବ ନାହିଁ। କିଛି ଜିନିଷର ଆମର ଫେଲିୟର ହବ ହିଁ ହବ। ତ ଯେତେବେଳେ ଫେଲିୟର ହଉଛି, ଆମେ ତାକୁ ଆଉ କଣ୍ଟ୍ରୋଲ କରିପାରୁନୁ। ଏଇଠି କ୍ରୋଧ ଆସିଛି ମନ, କାହିଁକି ନା ଅଲରେଡି ଆମ ଇନ୍ଦ୍ରିୟ ଅସଂଯମ। ତେଣୁ କ୍ରୋଧକୁ କଣ୍ଟ୍ରୋଲ କରିବାର କ୍ଷମତା ଆମର ନାହିଁ, କ୍ରୋଧ ପଳେଇ ଆସିଲା। ତ କ୍ରୋଧ ଆସିଲା ପରେ କଣ ହଉଛି? କ୍ରୋଧାତ୍ ଭବତି ସମ୍ମୋହ। ସମ୍ମୋହ ମାନେ ହେଲା ଡିଲ୍ୟୁସନ, ତାର ଅର୍ଥ ଫଲ୍ସ ବିଲିଫ। ଆମେ ଯାହା ଉପରେ କ୍ରୋଧ କରୁଛୁ, ବହୁତ କିଛି ମନରେ ଆସୁଛି, ଇଏ କାହିଁକି ମତେ ଏମିତି କଲା, ଆଗରୁ ସେ ପ୍ଲାନିଂ କରୁଥିଲା, ଏଇଆ କରିଥିଲା, ସେଇଆ କରିଥିଲା, ମତେ ହଇରାଣ କରିବାକୁ ଇଏ କରୁଛି, ମତେ ମାରିଦେବାକୁ ଚେଷ୍ଟା କରୁଥିଲା, ଏମିତି ସବୁ ମନରେ ବହୁତ କିଛି ଜିନିଷ ଆସେ, ଯୋଉଟା କି ସତ୍ୟ ମଧ୍ୟ ନ ହେଇଥାଇପାରେ। ତାକୁ ଫଲ୍ସ ବିଲିଫ କୁହାଯାଏ, ସମ୍ମୋହ। ସମ୍ମୋହାତ୍ ସ୍ମୃତି ବିଭ୍ରମ। ତାପରେ ଆମେ ସ୍ମୃତି ସମ୍ପୂର୍ଣ୍ଣ ପଳେଇଯାଏ। କଣ ନା ଆଗ କାଳରେ ମୁଁ ତାର କେତେ ବଡ ସାଙ୍ଗ ଥିଲି, ସେ ମୋର କେତେ ଭଲ ସାଙ୍ଗ ଥିଲେ, ସେ ମତେ କେତେ ସାହାଯ୍ୟ କରିଛନ୍ତି, ଏସବୁ ଜିନିଷ ମନରୁ ସମ୍ପୂର୍ଣ୍ଣ ରୂପେ ପଳେଇଯାଏ। କେବଳ ଗୋଟେ ଜିନିଷ ମନେ ପଡେ ଯେ ସିଏ ଆମର ଶତ୍ରୁ। ତାକୁ କୁହନ୍ତି ସ୍ମୃତି ବିଭ୍ରମ। ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶ। ତାପରେ ଆମେ ତା ଏଗେନଷ୍ଟ କିଛି ଗୋଟେ କାର୍ଯ୍ୟ କରୁ, ଖରାପ ଜିନିଷ, ଫିଜିକାଲି, ମେଣ୍ଟାଲି କିଛି ଗୋଟେ ଖରାପ ଜିନିଷ କରୁ, ଯାହା ପରେ ତାକୁ ବୁଦ୍ଧି ନାଶ କହନ୍ତି। ତାପରେ ବୁଦ୍ଧି ନାଶ ପ୍ରଣଶ୍ୟତି। ଯେତେବେଳେ ଆମେ କୌଣସି ଖରାପ ଜିନିଷ କରିଦଉ, ପାପ କାମ, ତ ତା ପାଇଁ ଆମର ପତନ ହେଇଯାଏ, ଆମେ ନର୍କକୁ ଯାଉ। ତ ଅଲ୍ଟିମେଟଲି ଆମେ ମନ ଯଦି କ୍ରୋଧକୁ କଣ୍ଟ୍ରୋଲ ନ କରୁ, ଅଲ୍ଟିମେଟଲି ଆମେ ନର୍କକୁ ଯାଉଛୁ, ପତନ ହେଇଯାଉଛି ଆମର। ଆଉ ତାକୁ କଣ୍ଟ୍ରୋଲ କରିବାର ରାସ୍ତା ଜାଗା ଏଇଟା ନୁହଁ। ଆମେ ସବୁବେଳେ କ୍ରୋଧ ଆସିଲା ପରେ ତାକୁ କଣ୍ଟ୍ରୋଲ କରୁ, ଏଇଟା ନୁହଁ। ତାର ଜାଗା ହେଲା ଏଇଟା, ଇନ୍ଦ୍ରିୟ ସଂଯମ। ଆମେ ଯଦି ଇନ୍ଦ୍ରିୟ ସଂଯମ କରିବାକୁ ଆରମ୍ଭ କରୁ, ଅଟୋମେଟିକ ଆମର କ୍ରୋଧ କଣ୍ଟ୍ରୋଲ ହେଇଯାଏ। ଆଉ କ୍ରୋଧକୁ କଣ୍ଟ୍ରୋଲ କରିବା ଦରକାର ନାହିଁ। ତାର ବହୁତ ଏକ୍ସାମ୍ପଲ ମଧ୍ୟ ଅଛି। ତ ଭଗବାନ ଅତି ସୁନ୍ଦର ଭାବରେ ଏଇଠି କହିଛନ୍ତି। ତ ଏବେ ଆମେ ଦେଖିବୁ ତ ଦ୍ୱିତୀୟ ଅଧ୍ୟାୟକୁ ଯୋଉ କୁହାଯାଏ ଗୀତା ସାରାଂଶ, କାହିଁକି ନା ଅର୍ଜୁନ ଯାହା ବି କିଛି କ୍ୱେଶ୍ଚନ ପଚାରିଥିଲେ ସବୁ କିଛିର ଆନ୍ସର କୃଷ୍ଣ ଦେଇ ଦେଇଛନ୍ତି। ଆମେ ଦେଖିବା କଣ ସେ ଆନ୍ସର ଦେଇଛନ୍ତି। ପ୍ରଥମ ଜିନିଷ ଅର୍ଜୁନ କହିଥିଲେ ମୋର ଦୟା ହଉଛି। କୃଷ୍ଣ କହିଲେ ଦୟା କରିବାର କୌଣସି କାରଣ ନାହିଁ, କାହିଁକି ନା ତୁମେ କହୁଛ ଯେ ମୁଁ ଆକୁ ମାରିଦେବି ତାକୁ ମାରିଦେବି, ଶରୀର ହିସାବରେ କହୁଛ। ମୋ ଗୁରୁଦେବ ସେ ଶରୀର, ତ ଆକ୍ଚୁଆଲି କେହି ଗୁରୁଦେବ ନୁହନ୍ତି କି କେହି ତୁମର ପିତାମହ ନୁହନ୍ତି, ଏମାନେ ସବୁ ହେଲେ ଆତ୍ମା, ତୁମେ ବି ଗୋଟେ ଆତ୍ମା। ଆଉ ଯୋଉ ଗୁରୁଦେବ ପିତାମହ କହୁଛ ଏମାନେ ସବୁ ଫଲ୍ସ ଆଇଡେଣ୍ଟିଟି। ତୁମେ ଅର୍ଜୁନ, ଏଇଟା ବି ତୁମର ଫଲ୍ସ ଆଇଡେଣ୍ଟିଟି। ଅରିଜିନାଲ ଆଇଡେଣ୍ଟିଟି ଦେଖ। ଏସବୁ ଦେଖିଲେ ତୁମର ଦୟା କରିବାର କିଛି କାରଣ ହିଁ ନାହିଁ। ଖୁସି ବିହୀନ, ସେ କହିଲେ ଖୁସି ନାହିଁ। କୃଷ୍ଣ କହିଲେ ଖୁସି ନାହିଁ କେମିତି? ମୁଁ ତ ଖୁସି ହିଁ ଖୁସି ଦେଖୁଛି। ହତ ବା ପ୍ରାପ୍ୟସେ ସ୍ୱର୍ଗମ ଜିତ୍ୱା ବା ଭକ୍ଷ୍ୟସେ ମହି। ତୁମେ ଯଦି ମୃତ୍ୟୁବରଣ କର ସ୍ୱର୍ଗରେ ଏନ୍ଜୟ କରିବ, ଯଦି ଯୁଦ୍ଧରେ ଜିତି ଜୟ ଲାଭ କର ରାଜ୍ୟ ଏନ୍ଜୟ କରିବ। ତ ଏଠି ଖୁସି ହିଁ ଖୁସି ମୁଁ ଦେଖୁଛି, ଖୁସି ନାହିଁ କଣ? ତାପରେ ଅର୍ଜୁନ ତ କହିଲେ ପାପ ହେଇଯିବ, ମାନେ ବହୁତ ବଡ ଲୋକ ମରିବେ, ବ୍ରାହ୍ମଣ ମାନେ ମୃତ୍ୟୁବରଣ କରିବେ। କୃଷ୍ଣଙ୍କ ଦିଟା ଜିନିଷ କହିଲେ, କର୍ତ୍ତବ୍ୟ ପଥରେ ଯୋଉ କାର୍ଯ୍ୟ କରାଯାଏ ସେଥିରେ ପାପ ଲାଗେନି, ଯେମିତି ଆର୍ମି ଅଫିସର, ବା ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଥିରେ ମଧ୍ୟ ପାପ ଲାଗେ ନାହିଁ, ହନୁମାନଜୀ ଯୋଉଟା କରିଛନ୍ତି। ତେଣୁ ତୁମେ କର୍ତ୍ତବ୍ୟ ବି କରୁଛ, ଆଉ ମୁଁ ହେଲି ଭଗବାନ, ମୋ ପାଇଁ ବି କାର୍ଯ୍ୟ କରୁଛ, କାହିଁକିନା ମୁଁ ଚାହୁଁଛି ଏ ଜିନିଷ ଯୁଦ୍ଧ ହଉ। ତେଣୁ ଦିଟା ଜାଗାରେ ତୁମକୁ କୌଣସି ପାପ ଲାଗିବ ନାହିଁ। ଆଉ ପରିବାର ନଷ୍ଟ ହେଇଯିବ ଯେତେବେଳେ ଅର୍ଜୁନ କହିଲେ, କୃଷ୍ଣ କହିଲେ ପରିବାର ଯେମିତି ଛୋଟ ପରିବାର ଦେଖୁଛ, ରାଜ୍ୟ ସେମିତି ଗୋଟେ ବଡ ପରିବାର। ପରିବାରରେ ତୁମେ ବାପା ମା ଭାଇ ସବୁ ବଢିଆ ସୁନ୍ଦର ଭାବେ ଥିବ, କିନ୍ତୁ ରାଜ୍ୟରେ ରାଜା ହେଲା ଦୁର୍ନୀତିଗ୍ରସ୍ତ ଅଧର୍ମୀ, କିଛି ଲାଭ ନାହିଁ। ତୁମ ପରିବାର ବି ଅଧର୍ମରେ ଚାଲିବ। ପରିବାରର ଜଣେ ସାକ୍ରିଫାଇସ କରିଦେଇଛି, ପରିବାର ମୁଖିଆ ମୃତ୍ୟୁବରଣ କରିଛି, କିନ୍ତୁ ରାଜ୍ୟର ରାଜା ହେଲେ ଧାର୍ମିକ। ତେଣୁ ସେଠି କୋଉଠି ବର୍ଣ୍ଣ ଶଙ୍କର ହବନି, ସ୍ତ୍ରୀ ମାନେ ଖରାପ ରାସ୍ତାରେ ଯିବେନି, କାହିଁକି ନା ରାଜା ଏଠି ଧାର୍ମିକ ରାଜା, ସେ ନୀତି ନିୟମ ଏମିତି କରିବେ ଯେ ଅଟୋମେଟିକ ତୁମେ ଧର୍ମ ପଥରେ ଚାଲିବ। ତେଣୁ ପରିବାର ନଷ୍ଟ ମଧ୍ୟ ହବ ନାହିଁ। ନିଷ୍ପତ୍ତି ବିହୀନ, ସେତେବେଳେ କୃଷ୍ଣ କହୁଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧି ରେଖ କୁରୁନନ୍ଦନ। ତୁମେ ମାଇଣ୍ଡ କୁ ଫୋକସ କରିନାହ, ଖାଲି ଆଡୁ ସାଡୁ ଜିନିଷ ଦେଖୁଛ, ଖୁସି ନାହିଁ କହୁଛ, ତ ଇନ୍ଦ୍ରିୟ ତୃପ୍ତି ଦେଖୁଛ, ଦୟା ହେଇଯିବ। ତ ତେଣୁ ତୁମ ମାଇଣ୍ଡ କୁ ଫୋକସ କରିନାହ ଆଉ ଜାଣିନାହ ତୁମର କର୍ତ୍ତବ୍ୟ କଣ। ତୁମ କର୍ତ୍ତବ୍ୟ କଣ ଦେଖ କ୍ଷତ୍ରିୟ ହିସାବରେ, ତ ସେଇ ହିସାବରେ ବହୁ ଶାଖା ହେନନ୍ତଶ୍ଚ ବୁଦ୍ଧ ଅବ୍ୟବସାୟୀ ନାମ। ଅବ୍ୟବସାୟୀ ରୂପରେ ତୁମେ ଅଛ। ତେଣୁ ପାଞ୍ଚଟା ଜିନିଷ ଦେଖା ହଉଛି, ପାଞ୍ଚଟା ଶାଖା ଅଛି। ଯେତେବେଳେ ବ୍ୟବସାୟାତ୍ମିକ ବୁଦ୍ଧି ହେଇଯିବ, ଏସବୁ ଜିନିଷ ଯାଇକି ଗୋଟେ ବୁଦ୍ଧି ଆସିବ, ଆଉ ତୁମେ ଜାଣିବ ମତେ ଏଇଆ ହିଁ କରିବାକୁ ପଡିବ। ତେଣୁ ଫୋକସ your mind. ସେଇଟା ଥିଲା ଆଜିର ଅଧ୍ୟାୟ। ଅତି ସୁନ୍ଦର ଭାବରେ ଭଗବାନ କହିଲେ ସାଂଖ୍ୟ ଯୋଗ ଗୀତା ସାରାଂଶ। ତ ଏ ଥିଲା ଆଜିର ଅଧ୍ୟାୟ। ଭଗବାନ ସବୁ କିଛିର ଆନ୍ସର ଦେଇ ଦେଇଛନ୍ତି ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ। ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି ପଚାରି ପାରନ୍ତି। କିଛି ତ ଡାଉଟ ଆସିବ ଡେଫିନେଟଲି। ଧୀରେ ଧୀରେ ସେ ଜିନିଷ ଅର୍ଜୁନଙ୍କ ମନରେ ମଧ୍ୟ ଡାଉଟ ଆସିଲା, ତ ଧୀରେ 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 ସେ ଡାଉଟ କୁ କ୍ଲିୟର କରିଛନ୍ତି 18ଟି ଅଧ୍ୟାୟରେ। ତ ଆମ ମନରେ ମଧ୍ୟ ଡାଉଟ ଆସିବ, ହୁଏତ ଏଇ କଣ୍ଡିସନରେ ସେ ଡାଉଟ କ୍ଲିୟର ହେଇ ନପାରେ, କିନ୍ତୁ ଧୀରେ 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 ଯେତେବେଳେ କ୍ଲାସ କରିବେ ସବୁ କିଛିର ଡାଉଟ ଆନ୍ସର ଆପଣ ପାଇଯିବେ। ହରେ କୃଷ୍ଣ। ସୁଧୀର ପ୍ରଭୁ ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ଷଷ୍ଟାଙ୍ଗ ପ୍ରଣାମ ପ୍ରଭୁ। ହରେ କୃଷ୍ଣ, କୁହନ୍ତୁ। ପ୍ରଭୁ ଆଜି ଆଜି ପ୍ରଭୁ କିଛି ପ୍ରଶ୍ନ ନାହିଁ ବା, ଯଦିଓ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଗୀତା ଷ୍ଟାର୍ଟ ହେଇଗଲା। ମୁଁ କାଲି ଜଏନ କରିପାରିଲିନି ପ୍ରଭୁ, ନେଟ୍ ପ୍ରୋବ୍ଲେମ ପାଇଁ ଜଏନ କରିପାରିଲିନି। ଆଜି ବି ନେଟ୍ ପ୍ରୋବ୍ଲେମ ପାଇଁ ଡେରିରେ ଜଏନ କଲି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଏ ଶିକ୍ଷା ଆରମ୍ଭ ହେଇଛି ଆଉ ପିଲାମାନେ ଆମର ଭକ୍ତ ମାନେ ବି ବହୁତ ଅପେକ୍ଷାରେ ଥିଲେ, ସେମାନେ ବି ମଧ୍ୟ ଜଏନ କରିଛନ୍ତି, କିଛି କିଛି ନୂଆ ମଧ୍ୟ ଜଏନ କରୁଛନ୍ତି ପ୍ରଭୁ। ଗୋଟିଏ ପ୍ରୋବ୍ଲେମ ହେଇଛି, ଲିଙ୍କ ତ ଆସିଛି ପ୍ରଭୁ, ନୂଆ ଲୋକ ଜଣେ ସେ ନୂଆ ଲିଙ୍କ ଆସିଛି, କିନ୍ତୁ ସେ ଲିଙ୍କରେ ମାରିଲା ବେଳକୁ ଟଚ୍ କରିଲା ବେଳକୁ ସେ କୋଡ ମାରିଲା ବେଳକୁ ଆସୁନି, ମୋବାଇଲ ଦେଖଉନି, ଶୋ କରୁନି ପ୍ରଭୁ। ଏଇ ଆମେ ହଉଛି ଯୋଉ ପ୍ରୋବ୍ଲେମ। କ୍ଲାସ ଟା କରୁଛୁ ଜୁମ ରେ କରୁଛୁ, ତାଙ୍କର ହୁଏତ ଜୁମ ଆପ୍ ନଥିବ। ତାଙ୍କୁ କୁହନ୍ତୁ ଜୁମ ଆପ୍ ଗୋଟେ ଡାଉନଲୋଡ କରି ଫୋନ ରେ ରଖିଦେବେ ମୋବାଇଲ ରେ, ତାପରେ କଲେ ଆଜ୍ଞା ସେ ହବ। ଜୁମ ର ଆପ୍ ଡାଉନଲୋଡ କରିବେ ହେଲା, ଠିକ ଠିକ ପ୍ରଭୁ, କଲେ ହବ। ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ଆପଣଙ୍କୁ ପ୍ରଭୁ। ବି ବହୁତ ବହୁତ ଧନ୍ୟବାଦ। ଆଉ ଯୋଉମାନେ କୌଣସି କାରଣରୁ କ୍ଲାସ ଦେଖି ପାରୁନାହାନ୍ତି ଡାଇରେକ୍ଟଲି ନେଟୱାର୍କ ପ୍ରୋବ୍ଲେମ ପାଇଁ, ତ ଆମେ ଏଇ ଯୋଉ କ୍ଲାସ ଟାକୁ ପଠଉଛୁ ୟୁଟ୍ୟୁବ ରେ ମଧ୍ୟ, ଯୋଉଟା କି ଆପଣଙ୍କର ହ୍ୱାଟ୍ସଆପ ଗ୍ରୁପ ରେ ତାକୁ ସେୟାର କରାହଉଛି। ଯଦି କୌଣସି କାରଣବଶତଃ ଆପଣ କ୍ଲାସ କରିପାରୁନାହାନ୍ତି, ସେ ଭିଡିଓ ମଧ୍ୟ ଦେଖିପାରିବେ। ଆଉ କିନ୍ତୁ ଚେଷ୍ଟା କରନ୍ତୁ କ୍ଲାସ କରିବାକୁ, କ୍ଲାସ କରିବାଟା ବେଟର ଭିଡିଓ ଦେଖିବାଠୁ। କାହିଁକି ନା କ୍ଲାସରେ ଆପଣ କିଛି ଡାଉଟ ହେଲେ କ୍ୱେଶ୍ଚନ ବି ପଚାରି ପାରିବେ, ଭିଡିଓ ମାଧ୍ୟମରେ କିଛି ପଚାରି ପାରିବେନି। କେବଳ ଏମର୍ଜେନ୍ସି କଣ୍ଡିସନ ପାଇଁ ସେଟା ରଖନ୍ତୁ। ଯଦି ଦେଖି ପାରୁନାହାନ୍ତି ୟୁଟ୍ୟୁବ ମାଧ୍ୟମରେ ଦେଖିବେ। ଆପଣ ଯଦି ପ୍ରଥମ ଅଧ୍ୟାୟ ଦେଖି ପାରୁନାହାନ୍ତି ଗତକାଲି ଅଲରେଡି ସେୟାର କରାହେଇଛି ଗ୍ରୁପ ରେ, ଆପଣ ଦେଖିପାରିବେ। ହଁ, ହରେ କୃଷ୍ଣ ପ୍ରଭୁ। ନାଇଁ ପ୍ରଭୁ, ମିଷ୍ଟେକ୍ ହେଇଗଲା, ଟିକେ ମିଷ୍ଟେକ୍ ହେଇଛି ପ୍ରଭୁ। ଠିକ ଅଛି। ହଁ, ଆଉ କିଛି କ୍ୱେଶ୍ଚନ ଅଛି? ତ ଆଜି ବେସିକାଲି ଭଗବାନ ଆମକୁ ଜଣେଇଲେ ଆମେ କିଏ। କାହିଁକିନା ଏତେ ପର୍ଯ୍ୟନ୍ତ ଆମେ ଗୋଟେ ଫଲ୍ସ ଆଇଡେଣ୍ଟିଟି ସହିତ ବଞ୍ଚିଛୁ ଯେ ମୁଁ ଇଏ, ମୋ ନାମ ଏଇଟା, ମୁଁ ଆର ପୁଅ, ଆର ବାପା, ଏଇଠି ମୋର ଘର। ଏଇ ଫଲ୍ସ ଆଇଡେଣ୍ଟିଟି ସହିତ ଆମେ ବଞ୍ଚିଥିଲୁ। ତ ଆଜି ଭଗବାନ ଆମକୁ ଜଣେଇଲେ ଆମ ଆମେ ରିଏଲି ଆମର ଆଇଡେଣ୍ଟିଟି କଣ। ଆମର ଆଇଡେଣ୍ଟିଟି ହେଲା ଆମେ ହେଲୁ ଆତ୍ମା, ଆଉ ଆମେ ଭଗବାନଙ୍କର ଅଂଶ। ସେ ଜିନିଷ ଭଗବାନ କହିବେ ଆହୁରି, ମାମେ ବଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଆମେ ପ୍ରତ୍ୟେକ ହେଲୁ ଭଗବାନଙ୍କର ଅଂଶ। ତ ଗୋଟେ ଜିନିଷ ଆଜି ଜାଣିଲୁ, ଆମେ ହେଲୁ ଆତ୍ମା, ଆମେ ଶରୀର ନୁହେଁ। ଏ ଶରୀର ହଉଛି ଆମର ଡ୍ରେସ ଭଳି। ଏ ଯୋଉ ଫଲ୍ସ ଆଇଡେଣ୍ଟିଟି ନେଇକି ଆମେ ବଞ୍ଚିଛୁ, ଏଇ ଫଲ୍ସ ଆଇଡେଣ୍ଟିଟି ନେଇକି ଆମେ ଭଗବାନଙ୍କୁ ପାଇପାରିବୁ ନାହିଁ। କାହିଁକି ନା ଆମେ ଯେତେବେଳେ ଯାଇକି ଭଗବାନଙ୍କୁ କିଛି ଜିନିଷ ପ୍ରେଜେଣ୍ଟ କରିବୁ, ମିଟିଂ ରେ ହଉ କୋଉଥିରେ, ପ୍ରଥମେ ଆପଣଙ୍କୁ କହିବାକୁ ପଡିବ ପରିଚୟ ଦିଅ, ହୁ are you, ଆପଣ କିଏ, ହେଲା। ତ ଆମକୁ ପ୍ରଥମେ ପରିଚୟ ଦେବାକୁ ପଡିବ। ଯଦି ଆମେ ସେ ଜିନିଷ ଜାଣିନାହୁଁ, ତାହେଲେ ଆମର ଆଧ୍ୟାତ୍ମିକତା ଆରମ୍ଭ ହେଇନାହିଁ। ତ ଆମେ ଡେଲି ତ ଯାଉଛୁ ମନ୍ଦିର, ମୁଣ୍ଡିଆ ମାରୁଛୁ, କିନ୍ତୁ ସେ ମୁଣ୍ଡିଆ ଭଗବାନ ଗ୍ରହଣ କରିନଥିବେ। କାହିଁକି ନା ତାର ବହୁତ କାରଣ ଅଛି। ଗୋଟେ କାରଣ ହେଲା ଏଇଟା, ଯେହେତୁ ଆମେ ନିଜକୁ ଚିହ୍ନି ନାହୁଁ। ତ ଆମେ ନିଜକୁ ନ ଚିହ୍ନି ଯେତେବେଳେ ଆଉ ଜଣଙ୍କ ନାଁରେ ଯାଇ ଭଗବାନଙ୍କୁ କହୁଛୁ ମୁଣ୍ଡିଆ ମାରୁଛୁ, ଇମ୍ପର୍ସନେସନ ହେଇଯାଉଛି। ସେଟା ଇମ୍ପର୍ସନେସନ ଟା ଗୋଟେ କ୍ରାଇମ। ଆପଣ ଟ୍ରେନରେ ଆଉ କାହା ନାଁରେ ଗଲେ ସେଟା ଗୋଟେ କ୍ରାଇମ, ଜେଲ ଯିବାକୁ ପଡିବ। ଠିକ ସେମିତି ଆମେ ଆଉ କାହା ନାମ ନେଇକି ଭଗବାନଙ୍କ ପାଖକୁ ଯାଉଛୁ, ତେଣୁ ତାକୁ ଭଗବାନ କେବେ ଗ୍ରହଣ କରନ୍ତି ନାହିଁ। ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ଆମେ କିଏ, ଆଉ ସେଇ ଆଇଡେଣ୍ଟିଟି ନେଇ ଭଗବାନଙ୍କ ପାଖକୁ ଆମେ ଯିବୁ, ତାହେଲେ ଭଗବାନ ଆମକୁ ଗ୍ରହଣ କରିବେ। ବହୁତ ସୁନ୍ଦର। ଆଉ କିଛି କ୍ୱେଶ୍ଚନ ନାହିଁ ଭାବୁଛି, ଚାଟ ରେ ବି କିଛି କ୍ୱେଶ୍ଚନ ନାହିଁ। ଠିକ ଅଛି, ନାଇଁ ଆଜି ତ ପ୍ରଭୁ। ସମୟ ବି ସମାପ୍ତ ହେଇ ଆସିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଅନମ୍ୟୁଟ କରୁଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। हरे कृष्णा हरे कृष्णा हरे कृष्ण कृष्णा हरे कृष्णा कृष्णा हरे कृष्ण हरे कृष्ण हरे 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 राम हरे हरे राम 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 हरे राम राम हरे राम हरे राम हरे हरे कृष्णा हरे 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 कृष्णा कृष्ण कृष्ण हरे कृष्ण कृष्ण कृष्णा कृष्ण कृष्ण हरे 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 राम हरे हरे राम राम हरे राम राम हरे राम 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 हरे राम राम हरे राम हरे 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 कृष्णा हरे हरे कृष्ण कृष्णा हरे कृष्ण कृष्ण कृष्णा कृष्ण हरे कृष्ण हरे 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 राम हरे हरे राम राम हरे राम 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 हरे राम हरे। हरे हरे। वाञ्छकल्पतरुभ्यश्च तरुभ्यः कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अंतकोटि वैष्णव वृंद की जय, शिला प्रभुपाद की जय, समस्त जय भक्त वृंद की जय जय, जय भगवत गीता की जय। हरे जय कृष्ण समस्त को हरे प्रणाम। कृष्ण समस्त हरे